ଆଜି 19/12/2025ର ବାବାଙ୍କର ମହାବାକ୍ୟ। ମିଠେ ବଚ୍ଚେ, ଏବେ ଘରକୁ ଯିବାକୁ ହେବ, ସେଥିପାଇଁ ଦେହି ଅଭିମାନୀ ହୁଅ। ଏବେ ଆମକୁ ଘରକୁ ଯିବାକୁ ହେବ, ସେଥିପାଇଁ ଦେହି ଅଭିମାନୀ ହେବାର ଅଛି। ଏକମାତ୍ର ବାବାଙ୍କୁ ହିଁ ମନେ ପକାଅ, ତେବେ ଅନ୍ତିମ ସ୍ମୃତି ଅନୁସାରେ ଗତି ହୋଇଯିବ। ସବୁ କଥାର ବୁଦ୍ଧି ହଟେଇକିରି ଏବେ କେବଳ ବାବାଙ୍କୁ ମନେ ପକାଅ। ବାବାଙ୍କୁ ମନେ ପକେଇଲେ, ବାବାଙ୍କ ସ୍ମୃତିରେ ଶରୀର ଛାଡ଼ିଲେ ନାରାୟଣ ଯୋନିରେ ଜନ୍ମ ନେବା। ଅନ୍ତିମ ସ୍ମୃତି ଅନୁସାରେ ଗତି ହେବ। ଯେ ଭଗବାନଙ୍କୁ ମନେ ପକେଇବ, ସିଏ ନାରାୟଣ ହେଇକି ଜନ୍ମ ହେବ, ଦେବୀ ଦେବତା ହେଇକି ଜନ୍ମ ହେବ। ଆଉ ଯାହାକୁ ମନେ ପକେଇବ, ତା ପାଖରେ ଯାଇ ଜନ୍ମ ହେବ। ଜଣେ ଭଗବାନଙ୍କୁ ମନେ ପକେଇଲେ ହିଁ ଦେବୀ ଦେବତା ହେଇକି ଜନ୍ମ ହେବ। ତ ବାବା କହିଲେ, ଯେହେତୁ ଘରକୁ ଯିବାର ସମୟ, ଶରୀରର ସବୁ ସମ୍ବନ୍ଧ ଆଡ଼ୁ ବୁଦ୍ଧି ହଟାଅ, କେବଳ ଆତ୍ମିକ ସ୍ଥିତି ରୁହ ଆଉ ବାବାଙ୍କୁ ମନେ ପକାଅ। ପ୍ରଶ୍ନ: ବିଚିତ୍ର ବାବା ତୁମମାନଙ୍କୁ କେଉଁ ଏକ ଆଶ୍ଚର୍ଯ୍ୟଜନକ ରହସ୍ୟ ଶୁଣାଉଛନ୍ତି? ବାବା ବିଚିତ୍ର, ବାବାଙ୍କର ଚିତ୍ର ନାହିଁ। ସେ କ'ଣ ଆଶ୍ଚର୍ଯ୍ୟ କଥା ଆମକୁ ଶୁଣାଉଛନ୍ତି? ଡ୍ରାମା ହେଉଛି ୱଣ୍ଡରଫୁଲ୍ ଡ୍ରାମା, ଆଶ୍ଚର୍ଯ୍ୟଜନକ ଡ୍ରାମା। ଆମେ ଆତ୍ମା ହେଲେ ବି ବାବାଙ୍କ ପରି ଦେହି ଆତ୍ମା ହେଲେ ବି ଏ ଡ୍ରାମାର ରହସ୍ୟ ଜାଣିକି ଯେ ପୁରୁଷାର୍ଥ କରିବ, ସେ ହିଁ ବାପ ସମାନ ବନେ। ବାବା କହୁଛନ୍ତି, ପିଲାମାନେ, ଏହି ଅନାଦି ଅବିନାଶୀ ଡ୍ରାମା ତିଆରି ହେଉଛି। ଏଥିରେ ପ୍ରତ୍ୟେକଙ୍କର ଅଭିନୟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। କା ଅଭିନୟ ଦେଖିରେ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ। ସମସ୍ତ ଅଭିନୟ ଭେରାଇଟି ପ୍ରକାର। ସେଥିପାଇଁ ବାବା କହିଲେ, ଏ ଅନାଦି ଅବିନାଶୀ ଡ୍ରାମା, ଅନାଦି ଅବିନାଶୀ ଡ୍ରାମା, ଅନାଦି କାଳରୁ ଏ ଡ୍ରାମା ଚାଲିଛି ଆଉ ଏ ଡ୍ରାମାରେ କେବେ ବିନାଶ ହେବାର ନାହିଁ। ଅନାଦି ଅବିନାଶୀ ଡ୍ରାମା। ଡ୍ରାମା ଯେମିତି ଅନାଦି ଅବିନାଶୀ, ଏ ଡ୍ରାମାର ଯେଉଁ ଆକ୍ଟର ମାନେ, ଆକ୍ଟର ମାନଙ୍କର ଅଭିନୟ ମଧ୍ୟ ସେମିତି ନିର୍ଦ୍ଧାର୍ଯ୍ୟ ହେଇକି ରହିଛି। ଏଥିରେ ଯାହା ସବୁ ହେଉଛି, ତାହା କିଛି ବି ନୂଆ ନୁହେଁ। ଏ ଡ୍ରାମାରେ ଯାହା ହେଉଛି, କିଛି ହେଲେ ନୂଆ ହେଉନି। ବାବା କହୁଛନ୍ତି, ପିଲାମାନେ, ଏଥିରେ ମୋର ବି କିଛି ବଡ଼ ପଣିଆ ନାହିଁ। ତା ସହିତ ବାବା କହିଲେ, ମୁଁ ମଧ୍ୟ ଡ୍ରାମାରେ ରୋଲ୍ କରୁଛି, ମୋର ମଧ୍ୟ କିଛି ବଡ଼ ପଣିଆ ନାହିଁ। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହେଇଛି। ଏଇଭଳି ଆଶ୍ଚର୍ଯ୍ୟଜନକ ରହସ୍ୟ ଶୁଣାଇ ବାବା ଯେପରି ନିଜର ଅଭିନୟକୁ ମଧ୍ୟ ମହତ୍ଵ ଦେଉନାହାନ୍ତି। ଦେଖ, ଆମେ ଟିକେ ଭଲ କରିଦେଲେ ଟିକେ ଅହଙ୍କାର ପଳେଇ ଆସୁଛି, ଟିକେ ଭୁଲ କରିଦେଲେ ମନ ଖାଉଛି, କିଏ ଟିକେ ବ୍ୟବହାର ବିଗାଡ଼ି ଦେଲେ ଖରାପ ଲାଗୁଛି। କେତେ କ'ଣ ସବୁ ଚାଲୁଛି ଆମର ସଂକଳ୍ପ ବିକଳ୍ପ। ଦିନ ରାତି ସାରା ଦିନରେ କେତେ ପ୍ରକାର ମୁଡ୍ ଆମର ଚେଞ୍ଜ ହେଉଥାଉଛି, କଣ୍ଟିନ୍ୟୁ ଚେଞ୍ଜ ହେଉଥାଉଛି। କିନ୍ତୁ ବାବା କ'ଣ କହିଲେ? ବାବା ସାରା ବିଶ୍ୱକୁ ନର୍କରୁ ସ୍ୱର୍ଗ କରୁଛନ୍ତି, ମଣିଷକୁ ଦେବତା କରୁଛନ୍ତି, ହେଲେ ମଧ୍ୟ ଏତେ ଟିକେ ହେଲେ କ୍ରେଡ଼ିଟ୍ ନେଉନାହାନ୍ତି। ଏମିତି ଦରକାର ବେଳେ ବାବା କହୁଛନ୍ତି, ମୋତେ କିଏ ଦରକାର ନାହିଁ, ମୁଁ ଜଣେ ଯଥେଷ୍ଟ ସଂସାରକୁ ସ୍ୱର୍ଗ କରିବା ପାଇଁ। ତମର ଭାଗ୍ୟ ତିଆରି କରିବା ପାଇଁ ତମ ଅଣୁକେ ଭିତରେ ଲଗେଇଛି, ଏମିତି କହୁଛନ୍ତି। ଆଜି ବାବା କ'ଣ କହିଲେ? ମୁଁ ମଧ୍ୟ ଡ୍ରାମାରେ ବାନ୍ଧି ହେଇକି ଅଛି। ମାନେ ନିଜର ମଧ୍ୟ ବାବା ମହତ୍ଵ, ନିଜକୁ ମଧ୍ୟ ମହତ୍ଵ ଦଉନାହାନ୍ତି। ଡ୍ରାମା ଅନାଦି ଅବିନାଶୀ। ସମସ୍ତ ରୋଲ୍, ଯାହାର ରୋଲ୍ ତାକୁ ମିଳିଛି, ଯିଏ ଯାହାର ରୋଲ୍ ଅଭିନୟ କରୁଛନ୍ତି ଆଉ ବାବା ମଧ୍ୟ ଡ୍ରାମାର ବନ୍ଧନରେ ବାନ୍ଧି ହେଇକି ଅଛନ୍ତି। ଏସବୁ ଆଶ୍ଚର୍ଯ୍ୟଜନକ କଥା ବାବା ଆମକୁ ଶୁଣାଉଛନ୍ତି। ଗୀତ ଅଛି, आखिर वह दिन आया जिस दिन का हमें इंतजार था। ଓମ୍ ଶାନ୍ତି। କେଉଁ ଦିନର ଅପେକ୍ଷାରେ ଥିଲେ? ବାବା ଆସିଗଲେ। ଅପେକ୍ଷାରେ ଥିଲେ, ଏବେ ବାବା ଆସିଗଲେ। ଓମ୍ ଶାନ୍ତି। ମଧୁର ସନ୍ତାନ ମାନେ ଏ ଗୀତ ଗାଉଛନ୍ତି। କ'ଣ ଗୀତ ଗାଉଛନ୍ତି? ମଧୁର ସନ୍ତାନ ମାନେ କ'ଣ ଗୀତ ଗାଉଛନ୍ତି? ଗୁଲଦସ୍ତା ରହିବ ସବୁ, ଚିନ୍ତା ନାହିଁ। ଏଇଟା ଗୁଲଦସ୍ତା। ସମ୍ପତ୍ତିବାନ। ଆମେ ସକାଳୁ ସକାଳୁ କ'ଣ ପାଇଁ ଆସିଲେ? ଧନବାନ ସମ୍ପତ୍ତିବାନ ହେବା ପାଇଁ, ନାଇଁ କି? ସକାଳୁ ସକାଳୁ ବାବା ଆମକୁ ବରଦାନ ଦେଲେ, ସ୍ୱାସ୍ଥ୍ୟବାନ, ଧନବାନ, ସମ୍ପତ୍ତିବାନ, ସ୍ୱାସ୍ଥ୍ୟବାନ ହବା। କେମିତି? ପବିତ୍ରତା, ସୁଖ, ଶାନ୍ତିର ସମ୍ପତ୍ତି ବାବା ଦବାକୁ ଆସନ୍ତି। କେତେଟା ଗଣିଲେ? କ'ଣ କ'ଣ? ଧନବାନ, ସ୍ୱାସ୍ଥ୍ୟବାନ, ସମ୍ପତ୍ତିବାନ, ପବିତ୍ରତା, ସୁଖ, ଶାନ୍ତି। ବରଦାନ ନେଲ? ସମସ୍ତେ ନିଜ ମୁଣ୍ଡ ଉପରେ ନିଜ ହାତ ଦିଅ ଆଉ ଫିଲ୍ କର, ବାବା ମୋ ମୁଣ୍ଡ ଉପରେ ହାତ ରଖି ମୋତେ ବରଦାନ ଦେଉଛନ୍ତି। ଧନବାନ ଭବ, ସ୍ୱାସ୍ଥ୍ୟବାନ ଭବ, ସମ୍ପତ୍ତିବାନ ଭବ, ପବିତ୍ରତା, ସୁଖ, ଶାନ୍ତିର ଅଧିକାରୀ ଭବ। କାହା ହାତ ଥିଲା ମୁଣ୍ଡ ଉପରେ? ବାବାଙ୍କର ହାତ ହେଲା। ଆଉ କିଏ କହିବନି ବାବା ମୋ ପାଖରେ ପଇସା ନାହିଁ, ମୋ ଦେହ ଭଲ ନାହିଁ, ମୋ ମନରେ ଶାନ୍ତି ନାହିଁ, ମୋତେ ଖୁସି ନାହିଁ, କହିବା? ବାବା ବରଦାନ ଦେଇଦେଲେ, ଆଜି ଦିନ ସାରା ସେଇଟା ହଁ ଅନୁଭବ କରିବ। ହେଲା, ବ୍ରାହ୍ମଣ ମାନେ ହଁ ସେଇଆ ତ ହଁ ଆଉ ହଁ ହଁ ହଁ। ପୂର୍ବରୁ ମଧ୍ୟ ବାବା ଆସି ଆମକୁ ମନୁଷ୍ୟରୁ ଦେବତା, ନରରୁ ନାରାୟଣ ହେବାର ଶିକ୍ଷା ଦେଇଥିଲେ। ଯେଉଁ ସନ୍ତାନମାନେ ଏହି ପାଠ ପଢ଼ୁଛନ୍ତି ସେମାନେ ଜାଣିଛନ୍ତି ଯେ ଆମେ କ'ଣ ପଢ଼ୁଛୁ, ପଢ଼ାଉଥିବା ଶିକ୍ଷକ କିଏ। ଯିଏ ପାଠ ପଢ଼ୁଛନ୍ତି ସେ ଜାଣିଛନ୍ତି କ'ଣ ଆମେ କ'ଣ ପଢ଼ୁଛୁ, ଆମକୁ ପଢ଼ାଉଥିବା ଶିକ୍ଷକ କିଏ। ଆମ ଶିକ୍ଷକ ମିଛ ଶିଖଉଛନ୍ତି କି? ଯେଉଁଟା ଦେଉଛନ୍ତି ସେଇଟା ହିଁ କହୁଛନ୍ତି, ଆଉ ସେଇଟା ଆମେ ଅନୁଭବ କରୁଛୁ। ଆମେ ପଢ଼ୁଛୁ କ'ଣ, ଆମକୁ ପଢ଼େଇବା ବାଲା କିଏ? ଯାହାକୁ ନିଶ୍ଚୟ ଅଛି ଏଠି ବସି ଶୁଣୁଛି ନା, ଯାହାକୁ ନିଶ୍ଚୟ ଆସିବ କି କ୍ଲାସ୍କୁ? ନାଇଁ ନା। କିନ୍ତୁ ତୁମମାନଙ୍କ ଭିତରେ ମଧ୍ୟ ଏ କଥାକୁ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛନ୍ତି। ଭଲେ ଆମେ ସମସ୍ତେ ଏଠି ବସିଛୁ, କିନ୍ତୁ ଯିଏ ଯେମିତି ପୁରୁଷାର୍ଥ କରୁଛୁ ତା ଅନୁସାରେ ଜିନିଷଟା ଆମେ ବୁଝୁଛୁ, ଜାଣୁଛୁ। ଏ କଥା ତ ନିଶ୍ଚିତ କହିବେ ଯେ ଆମେ ଜାଣିଛୁ ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି ଅଥବା ଦୈବୀ ସାମ୍ରାଜ୍ୟ ସ୍ଥାପନା ହେଉଛି। ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଆମେ ପ୍ରଥମେ ଶୂଦ୍ର ଥିଲୁ, ପୁଣି ବ୍ରାହ୍ମଣ ହେଲୁ, ପୁଣି ଦେବତା ହେବୁ। ଏଇ କଥାକୁ ଦୁନିଆରେ କେହି ବି ଜାଣିନାହାନ୍ତି ଯେ ଆମେ ଶୂଦ୍ର ବର୍ଣ୍ଣର ଅଟୁ। କିଏ ହେଲେ ଦୁନିଆରେ ଭାବୁଛନ୍ତି ଆମେ ଶୂଦ୍ର ବର୍ଣ୍ଣର? ଏକଥା କିଏ ହେଲେ ଜାଣିନାହାନ୍ତି। ଏବେ ତୁମେମାନେ ପିଲାମାନେ ଜାଣୁଛ ଯେ ଏହା ହେଉଛି ସତ୍ୟ କଥା। ବାବା ସତ୍ୟ କଥା ଶୁଣାଇ ସତ୍ୟ ଖଣ୍ଡର ସ୍ଥାପନା କରୁଛନ୍ତି। ସତ୍ୟ କଥା ଶୁଣିକି ସତ୍ୟ ଖଣ୍ଡର ସ୍ଥାପନା କରୁଛନ୍ତି। ଯିଏ ନିଜର ସତ୍ୟ ସ୍ୱରୂପର ଅନୁଭବ କରିବ। କ'ଣ ଆମର ସତ୍ୟ ସ୍ୱରୂପ? ସତ୍ୟ ସ୍ୱରୂପ କ'ଣ? ଆମେ କିଏ? ଆତ୍ମା। ଆମେ ଆତ୍ମା। ଆତ୍ମା ହେଉଛି ସତ୍ୟ ସ୍ୱରୂପ। ଶରୀର ମିଥ୍ୟା। କାହିଁକି? ଛୋଟ ବଡ଼ ହେଉଛି, ଶରୀର ବଦଳୁଛି, ରୋଗ ହେଉଛି, କେତେବେଳେ କୋ ରୂପ ବଦଳୁଛି, କିନ୍ତୁ ଆତ୍ମା ଛୋଟ ବଡ଼ ହେଉଛି ନା। ଆତ୍ମା ହେଉଛି ସତ୍ୟ ସ୍ୱରୂପ। ହେଲେ ମୁଁ ଆତ୍ମା ଯେତେବେଳେ ମୋର ସତ୍ୟ ସ୍ୱରୂପରେ ଆତ୍ମିକ ସ୍ଥିତିରେ ରହିବି, ତେବେ ଯାଇକି ସତ୍ୟ ଜ୍ଞାନକୁ ବୁଝିପାରିବି। ଯିଏ ସତ୍ୟ ଜ୍ଞାନକୁ ବୁଝିବ ସେ କୋଉ ଯୁଗକୁ ଯିବ? ସତ୍ୟ ଖଣ୍ଡକୁ ଯିବ। ଯେମିତି ମ୍ୟାଗ୍ନେଟଟା ଯେତେବେଳେ ଲଗାଉଛୁ, ଯେଉଁ ଛୁଞ୍ଚିରେ ଜଙ୍ଗ ଲାଗିନି ସେ ଯେଉଁ ଟାଣି ହେଇକି ଆସିବ, ଯେଉଁ ଜାଗାରେ ଜଙ୍ଗ ଲାଗିଛି ସେଟା ଟାଣି ହେବନି। ସେମିତି ମିଛ ମାୟା ଦୁନିଆରେ ଯିଏ ନିଜର ସତ୍ୟ ସ୍ୱରୂପ ସ୍ଥିତିରେ ସ୍ଥିତ ହେବ ସିଏ ହିଁ ଭଗବାନଙ୍କ ଆଡ଼େ ଟାଣି ହେଇକିରି ଆସିବ। ଆଉ ଯିଏ ଦେହ ଅଭିମାନରେ ରହୁଥିବ ସିଏ ଭଗବାନଙ୍କ ଆଡ଼େ କେବେ ଟାଣି ହବନି କି ସେ ସତ୍ୟ ଖଣ୍ଡକୁ କେବେ ଯିବନି। ବାବା ସତ୍ୟ କଥା ଶୁଣାଇ ସତ୍ୟ ଖଣ୍ଡର ସ୍ଥାପନା କରୁଛନ୍ତି। ସତ୍ୟ ଯୁଗରେ ମିଛ, ପାପ ଆଦି କିଛି ବି ରହିବ ନାହିଁ। ଏଠି ମିଛ ଆଉ ପାପ, ସେଥିପାଇଁ ଗୋଟେ ମଣିଷ ସତ କହିଲେ ବି ତା ଉପରେ କିଏ ବିଶ୍ୱାସ କରୁନାହାନ୍ତି। ଡାଇରେକ୍ଟ ଭଗବାନ ଆସି ସତ କହିଲେ ମଧ୍ୟ ତାଙ୍କ କଥା କିଏ ବିଶ୍ୱାସ କରୁନାହାନ୍ତି। କାହିଁକି? ଜନ୍ମ ଜନ୍ମ ଆତ୍ମା ମିଛ ଆଉ ପାପରେ ହିଁ ତାର ଦିନ ଗଲା। ସେଥିପାଇଁ ପୁଣ୍ୟ କହିଲେ ବୁଝା ପଡ଼ୁନି, ଆଉ ସତ କହିଲେ ତାକୁ ନିଶ୍ଚୟ ହେଉନି। କଳି ଯୁଗରେ ହିଁ ଅଜାମିଲ ସଦୃଶ ପାପୀ ଆତ୍ମା ମାନେ ଅଛନ୍ତି। ଆଜି କ'ଣ ବାବା କହିଦେଲେ? ସମସ୍ତେ ଅଜାମିଲ ସଦୃଶ୍ୟ ପାପୀ ଆତ୍ମା ମାନେ କଳି ଯୁଗରେ। ବର୍ତ୍ତମାନ ସମୟ ବିଲକୁଲ ଯଦି ସବୁ ଆତ୍ମା ମାନେ ଅଜାମିଲ ପରି ପାପୀ, ତ ଦୁନିଆ କ'ଣ? ରୌରବ ନର୍କ। ଏ ଦୁନିଆଟା ହେଉଛି ରୌରବ ନର୍କ। ଆଉ ସମସ୍ତେ ଜଣେ ଜଣେ ଅଜାମିଲ ପରି ପାପୀ। ନା ଆମେ ଦେବତା ଏଠି ବସଛେ? ଆମେ ସମସ୍ତେ ଗୋଟେ ଗୋଟେ ଅଜାମିଲ ପରି ପାପି ଆତ୍ମା ମାନେ। ସେଥିପାଇଁ ଭାବିଯାଆନ୍ତି ଯେ ମୁଁ ଭଲ, ଆଙ୍କ ସବୁ ଖରାପ। ଖରାପ ଭିତରେ ଭଲଟା କୋଉଠୁ ଆସିଲା? ସବୁ ଯାକ ଏଇଠି ଖରାପ ଆଗା। ସେଥିପାଇଁ ତ ବାବା ଆସିଛନ୍ତି ସମସ୍ତଙ୍କୁ ଖରାପରୁ ଭଲ କରିବା ପାଇଁ। ଦିନକୁ ଦିନ ରୌରବ ନର୍କ ଦେଖାଯିବ। ମନୁଷ୍ୟ ଏପରି କର୍ମ ସବୁ କରିବେ ଯାହାଦ୍ୱାରା କି ଜଣା ପଡ଼ିବ ଯେ ଦୁନିଆ ବିଲକୁଲ ତମ ପ୍ରଧାନ ହୋଇ ଚାଲିଛି। ଏଥିରେ କାମ ମହାଶତ୍ରୁ ଅଟେ। ସେଥିପାଇଁ କେହି ମୁସ୍କିଲରେ ପବିତ୍ର ଶୁଦ୍ଧ ରହିପାରୁଛନ୍ତି। କାମ ମହାଶତ୍ରୁ, ସେଥିପାଇଁ କେହି ମୁସ୍କିଲରେ ପବିତ୍ର ଶୁଦ୍ଧ ରହିପାରୁଛନ୍ତି। ଆଗରୁ ଫକୀର ମାନେ କହୁଥିଲେ ଏପରି କଳିଯୁଗ ଆସିବ ଯେଉଁଠି 12-13 ବର୍ଷର କୁମାରୀମାନେ ସନ୍ତାନ ଜନ୍ମ କରିବେ। ବର୍ତ୍ତମାନ ସେ ସମୟ ଆସିଛି। କୁମାର କୁମାରୀ ଆଦି ସମସ୍ତେ ବିକାରୀ ହୋଇଯାଉଛନ୍ତି। ବାବା କହୁଛନ୍ତି ମୁଁ ସେତେବେଳେ ଆସୁଛି ଯେତେବେଳେ ଦୁନିଆ ବିଲକୁଲ ତମ ପ୍ରଧାନ ହୋଇଯାଉଛି। ମୋର ମଧ୍ୟ ଡ୍ରାମାରେ ପାର୍ଟ ଅଛି, ନାଇଁ କି? ମୋର ମଧ୍ୟ ଡ୍ରାମାରେ ପାର୍ଟ ଅଛି। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହେଇଛି, ନାଇଁ କି? ବାବା ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହେଇଛନ୍ତି। ତୁମ ସନ୍ତାନମାନଙ୍କ ପାଇଁ ଏହା କୌଣସି ନୂଆ କଥା ନୁହେଁ। ତୁମ ସନ୍ତାନମାନଙ୍କ ପାଇଁ ଏହା କୌଣସି ଲକ୍ଷ୍ମୀ ବସ ତୁମ ସନ୍ତାନ ନୁହେଁ। ବାବା ଏହିପରି ହିଁ ବୁଝାଉଛନ୍ତି। ତୁମମାନେ ଚକ୍ର ଲଗାଇଲ, ଏବେ ନାଟକ ପୁରା ହେବାକୁ ଯାଉଛି। ଚକ୍ର ସରିଲା, ଏବେ ନାଟକ ପୁରା ହେବାକୁ ଯାଉଛି। ବର୍ତ୍ତମାନ ବାବାଙ୍କୁ ସ୍ମରଣ କଲେ ତୁମମାନେ ଶତପ୍ରଧାନ ହେଇ ଶତପ୍ରଧାନ ଦୁନିଆର ମାଲିକ ହୋଇଯିବ। ଏବେ ବାବାଙ୍କୁ ସ୍ମରଣ କର। ସ୍ମରଣ କଲେ ଆତ୍ମା ଶତପ୍ରଧାନ ହେଇଯିବ। ହେଇଗଲେ ଶତପ୍ରଧାନ ଦୁନିଆରେ ଆମେ ମାଲିକ ହେଇଯିବା। କେତେ ସାଧାରଣ ଭାବରେ ବୁଝାଉଛନ୍ତି। ବାବା ନିଜର ଅଭିନୟ କେତେ ମହତ୍ଵ ଦେଉନାହାନ୍ତି। ନିଜେ ଭଗବାନ କେତେ ସାଧାରଣ ଭାବରେ ବୁଝାଉଛନ୍ତି। ନିଜର ଅଭିନୟକୁ ବାବା ଏତେ ମହତ୍ଵ ଦେଉନାହାନ୍ତି। ଭଗବାନ ନିଜ ଅଭିନୟକୁ ମହତ୍ଵ ଦେଉନାହାନ୍ତି, ଆମେ କ'ଣ ତାଙ୍କ ଆଗରେ? ସମସ୍ତଙ୍କର ଆକର୍ଷଣ ଆମେ ଆଡ଼େ ଟାଣିବାକୁ ଚାହୁଁଛେ। ଆମେ କିଏ ଦୁନିଆରେ? ପୁରା ୱାର୍ଲଡ ମ୍ୟାପ୍ରେ ଦେଖିଲେ ଆମର ଗାଁ ଦୁଶିବ ନା, ଆମ ଘର ଦୁଶିବ ନା, ଆମର ରୁମ୍ ଦୁଶିବ ନା, ଆମେ ଦୁଶିବା? କେତେ ଗଛର ପତ୍ର ଭିତରେ ଆମେ ଗୋଟେ ଶୁଖିଲା ପତ୍ର ନା ନାଇଁ? ସେଥିପାଇଁ ମହତ୍ଵ ନିଜେ ଭଗବାନଙ୍କର, ତଥାପି ଭଗବାନ ମଧ୍ୟ ନିଜକୁ ମହତ୍ଵ ଦେଉନାହାନ୍ତି। ବାସ୍ ଅନାଦି ଅବିନାଶୀ ଡ୍ରାମା ଚାଲିଛି। ତା ଭିତରେ ଯାହାକୁ ଯେଉଁ ରୋଲ୍ ମିଳୁଛି ତାର ପ୍ଲେ କରୁଛି। ମୋତେ ମଧ୍ୟ ଯେଉଁ ରୋଲ୍ ମିଳୁଛି ମୁଁ ସମୟ ଅନୁସାରେ ଆସିଛି, ବାସ୍ ସରିଲା। ବାବା ନିଜର ଅଭିନୟକୁ ଏତେ ମହତ୍ଵ ଦେଉନାହାନ୍ତି। କହୁଛନ୍ତି ଡ୍ରାମାରେ ମୋର ଏଇଭଳି ପାର୍ଟ ରହିଛି। ଏହା କୌଣସି ନୂଆ କଥା ନୁହେଁ। ପ୍ରତ୍ୟେକ 5000 ବର୍ଷ ପରେ ମୋତେ ଆସିବାକୁ ପଡ଼ୁଛି। ମୁଁ ମଧ୍ୟ ଡ୍ରାମାରେ ବନ୍ଧାମାନ। ତୁମ ପିଲାମାନଙ୍କୁ ଆସି ବହୁତ ସହଜ ସ୍ମୃତିର ଯାତ୍ରା ଶିଖଉଛି। ପିଲାମାନଙ୍କୁ ଆସି ବହୁତ ସହଜ ସ୍ମୃତିର ଯାତ୍ରା ଶିଖଉଛି। ହେଲେ ସ୍ମୃତି ଆତ୍ମିକ ସ୍ମୃତି ରହିଲେ ତ ଜ୍ଞାନ ଭିତରକୁ ଯିବ। ଏବେ ମୁଁ କ'ଣ କହୁଛି ମୁରଲି ସରିଲା ପରେ ମୋତେ ଲୋକ ମନେ ରହିବ କି? କାହିଁକି ଏ ଜ୍ଞାନ ବହୁତ ପବିତ୍ର। ନା ଶୁଣିବା ଲୋକ ମନେ ରହୁଛି ନା କହିବା ଲୋକ ମନେ ରହୁଛି। ଏତେ ଶୁଦ୍ଧ ପବିତ୍ର ଜ୍ଞାନ। ଆଉ ଆମେ ସେତିକି ଶୁଣିଲା ବେଳୁ ମଧ୍ୟ ଯଦି ଆତ୍ମିକ ସ୍ଥିତି ରହିବାନି ତ କାନକୁ ଆଉ ଫାଷ୍ଟ ଯିବ କି? ଦିନ ସାରା ଜ୍ଞାନର ଚିନ୍ତନ ମନ୍ଥନ କରିବାକୁ ପଡ଼ିବ। ହଁ ହଁ ମୁରଲି ଭୁଲିଗଲେ ବାରମ୍ବାର ପଢିବାକୁ ପଡ଼ିବ। ହଁ, ସେଥିପାଇଁ ମୁରଲୀକୁ ବାରମ୍ବାର ହେଲେ ପରେ ବାରମ୍ବାର ରିପିଟ୍ କରିବ। ଫାଷ୍ଟ ତ ଗୋଟେ ମୁରଲି କ୍ଲାସ୍ଟା ତ ଧ୍ୟାନ ଦେଇ ଶୁଣ, ଫାଷ୍ଟ ଧ୍ୟାନ ଦେଇ ଶୁଣ, ତାପରେ ଆଉ ଥରେ ଦିନ ସାରା ବାରମ୍ବାର ତାକୁ ରିପିଟ୍ କରିବ। ହେଲେ ପ୍ରଥମେ ଶୁଣିଲା ବେଳୁ ଆତ୍ମିକ ସ୍ଥିତି ରହିକି ଶୁଣିବାର ଅଛି। ସେଥିପାଇଁ ଦେଖ ମମ୍ମା ଆଉ ଦିଦି 2 ଜଣ ଯାହା ଥିଲେ, କିନ୍ତୁ ବାବା କ'ଣ କଲେ? ନମ୍ବର 1ରେ କାହା ରଖିଥିଲେ? ମମ୍ମାଙ୍କୁ ରଖିଥିଲେ। ଦିଦି କହିଲେ ବାବା ସିଏ କେମିତି ନମ୍ବର 1 ହେଲେ? ତାଙ୍କୁ କାହିଁ ମମ୍ମା ବୋଲି ସମସ୍ତେ କହିଲେ? ବାବା କହିଲେ ସମୟ କହିବ। ମମ୍ମା କାହିଁକି ମମ୍ମା ବୋଲି କୁହାହେଉଛି? ସମୟ କହିବ। ତ କ'ଣ ହେଲା? ଥରେ ମମ୍ମା ଦିଦି 2 ଜଣ ଯାହା ବସିଛନ୍ତି, ଗୋଟେ ଗେଷ୍ଟ ଆସିଲେ, ବାବା ତାଙ୍କୁ ଜ୍ଞାନ ଶୁଣେଇଲେ। ଜ୍ଞାନ ଶୁଣିଲା ବେଳକୁ 2 ଜଣ ଯାହା ଶୁଣୁଛନ୍ତି, ସେତେବେଳେ ସବୁ ସରିଲା। ସରିଲା ପରେ ସେ ଭାଇ ପଳେଇଲେ, ଗେଷ୍ଟ ପଳେଇଲେ। ପଳେଇଲା ପରେ ବାବା ପଚାରିଲେ, ଦିଦିଙ୍କୁ ପଚାରିଲେ, ମୁଁ କ'ଣ ଶୁଣେଇଲି ସବୁ କହିଲ ତମେ? ଦିଦି କହିଲେ ବାବା ମୁଁ ତ ସବୁ ଶୁଣିପାରିଲିନି। କାହିଁକି? ଯିଏ ବି ଗଲା ପରେ ଆପଣ ଗିଫ୍ଟ ଦେଉଛନ୍ତି ନା, ଆପଣ କ'ଣ ଗିଫ୍ଟ ଦେବେ, ଟୋଲି ଦେବେ, ମୁଁ ଆଣିବାକୁ ପଳେଇଲି। ମମା କହିଲ, ମମା ସବୁ ଯାହା କହିଦେଲେ। ଦିଦି ମନକୁ ଭାବିଲେ ଦାଦାଙ୍କୁ ଏଇଟା ଦରକାର ପଡ଼ିବ, ମୁଁ ଯିବି ଆଣିଦେବି ବୋଲିରେ। କିନ୍ତୁ ବାବା ତ କହିନଥିଲେ ନା ଯାଇ ଗିଫ୍ଟ ଆଣ ବୋଲିରେ। କିନ୍ତୁ ମମା ଆଜ୍ଞାକାରୀ, ମମା ପଠେଇଥିଲେ ମମା ଯାଇଥାନ୍ତେ। କିନ୍ତୁ ଏବେ ବାବା ଜ୍ଞାନ ଶୁଣାଉଛନ୍ତି, ମାନେ ତାଙ୍କ ବୁଦ୍ଧି ପୁରା ଜ୍ଞାନରେ ଲୀନ। ସେଥିପାଇଁ ମମା ମମା ହେଇଗଲେ। ମମା ଗୁଡ଼ା ତ ବଡ଼ ସମସ୍ତେ ଥିଲେ ନା, ଦାଦି ଦିଦି ମାନେ କ'ଣ ଛୋଟ ଥିଲେ କି? ମମା ତ ବହୁତ କମ୍ ବୟସର, 16 ବର୍ଷରେ ଆସିଥିଲେ। ତାଙ୍କ ମା ମଧ୍ୟ ତାଙ୍କୁ ମମା ଡାକୁଥିଲେ, ବାବା ମଧ୍ୟ ମମା ଡାକୁଥିଲେ, ବାବାଙ୍କ ସ୍ତ୍ରୀ ମଧ୍ୟ ମମାଙ୍କୁ ମମାଲି ଡାକୁଥିଲେ। ଏ ମମା କିଏ ହେଲି କିଏ ଜାଣିପାରୁନଥିଲେ, ସମସ୍ତେ ଭାବୁଥିଲେ ବାବାଙ୍କର ସ୍ତ୍ରୀ ହେଇଥିବେ ପରେ ଆଲିରେ। କିନ୍ତୁ ମମାଙ୍କର ଗୁଣ ଚରିତ୍ରକୁ ଦେଖିକିରି ଭଗବାନ ତାଙ୍କୁ କ'ଣ ଡାକିଲେ? ମମା ଆଲି ଡାକିଲେ। ସେଥିପାଇଁ ଯେତେବେଳେ ବାବାଙ୍କର ମୁରଲି ଚାଲୁଛି ଆଟେନସନ୍ ଦେଇକି ଶୁଣିବା। ସାରାଦିନ ତ କେତେ କାର୍ଯ୍ୟକ୍ରମ ଆମର ଚାଲିଥିବ, ମନକୁ ରେଷ୍ଟ ନାହିଁ, ଆଖି ରେଷ୍ଟ ନାହିଁ, କାନକୁ ରେଷ୍ଟ ନାହିଁ, ପାଟିକି ରେଷ୍ଟ ନାହିଁ, ଗୋଡ଼ ହାତ କୁଆଡ଼େ ରେଷ୍ଟ ନଥାଉଛି ନା କ'ଣ? କମ୍ ସେ କମ୍ ଜ୍ଞାନ ଶୁଣିଲା ବେଳୁ ଟିକେ କର୍ମେନ୍ଦ୍ରିୟ ଯାକୁ ରେଷ୍ଟ ଦେବା, ଆତ୍ମିକ ସ୍ଥିତି ରହିକି ବାବା କ'ଣ କହୁଛନ୍ତି ଟିକେ ଧ୍ୟାନ ଦେଇକି ଶୁଣିବା। କାହିଁକି ଏଥିରେ ହିଁ ଆମର କଲ୍ୟାଣ ହେବ, ଆଉ କେଉଁଥିରେ କିଛି କଲ୍ୟାଣ ହେବାର ନାହିଁ। ଏହେ ଯା ସରିଲା କଥା। କହୁଛନ୍ତି ଡ୍ରାମାରେ ମୋର ଏଇଭଳି ପାର୍ଟ ରହିଛି, ଏହା କୌଣସି ନୂଆ କଥା ନୁହେଁ। କିଏ କହୁଛନ୍ତି? ଶିବ ବାବା। ସାରା ବିଶ୍ୱକୁ ଯିଏ ସ୍ୱର୍ଗ କହୁଛନ୍ତି କରୁଛନ୍ତି, ସେ କ'ଣ କହୁଛନ୍ତି? ଡ୍ରାମାରେ ମୋର ଏମିତି ପାର୍ଟ ରହିଛି, ଏହା କିଛି ନୂଆ କଥା ନୁହେଁ। ଏତେ ବଡ଼ କାର୍ଯ୍ୟ କରୁଛନ୍ତି, ହେଲେ ବି ଭଗବାନ କହୁଛି ମୋର ମଧ୍ୟ ଡ୍ରାମାରେ ଏମିତି ପାର୍ଟ ଅଛି, କିଛି ନୂଆ କଥା ନୁହଁ। ତ ଆମକୁ ମଧ୍ୟ ଯଦି ଭଲ ରୋଲ୍ ମିଳୁଛି, ତା ଅର୍ଥ ଆମର ମଧ୍ୟ ଡ୍ରାମାରେ ଏମିତି ପାର୍ଟ ଅଛି, କିଛି ନୂଆ କଥା ନୁହଁ। ତ ଭଗବାନ ସବୁ କିଛି ଆମକୁ ଭଗବାନ ଦେଇଛନ୍ତି, କିନ୍ତୁ କେଉଁ ଜିନିଷଟା ଆମକୁ ଦେଇନାହାନ୍ତି ସେ? ନାଇଁ, କ'ଣ ଦେଇନାହାନ୍ତି ଭଗବାନ ଆମକୁ? କ'ଣ ଦେଇନାହାନ୍ତି ଯୋଉଟା ଆମେ ଆମର କରିକି ବସଛେ? ସବୁ ଦେଇଯାଇଛି ଭଗବାନ। କ'ଣ ଦେଇନାହାନ୍ତି ଯୋଉଟା ଆମେ ଆମର କରିକି ବସିଛନ୍ତି? ଭଗବାନ ସବୁ ଦେଇଛନ୍ତି। କ'ଣ ଦେଇନାହାନ୍ତି ଯୋଉଟା ଆମେ ଆମର କରିକି ବସିଛନ୍ତି? ପାଞ୍ଚ ବିକାର। ସବୁ କିଛି ସେ ଦେଇଛନ୍ତି, କିନ୍ତୁ ଅହଙ୍କାର ସିଏ ଦେଇନାହାନ୍ତି। ଅହଙ୍କାରକୁ ଆମେ ନିଜର କରିକି ଏଇଠି ବସିଛନ୍ତି ନା ନାଇଁ? ଆଉ ଭଗବାନ ଆମକୁ ଏବେ ଗିଫ୍ଟରେ କ'ଣ ମାଗୁଛନ୍ତି? ଏ ଅହଙ୍କାରଟା ମୋତେ ଦେଇଦିଅ। ତମେ କହୁଛ ନା ମୁଁ କିଛି ଦବାକୁ ଚାହୁଁଛି, କ'ଣ ଦବ? ଅହଙ୍କାରଟା। ମୁଁ ମୋର କରି ଯେଉଁ ଅହଙ୍କାରରେ ବସ, ସେ ମୁଁ ମୋର ଅହଙ୍କାରଟାକୁ ଖାଲି ଦେଇଦିଅ। କାହିଁକି ମୁଁ ମଧ୍ୟ କିଛି କରୁନି। ଯଦି ମୁଁ କିଛି କରୁନି, ତମେ ହେଲେ କିଛି କରୁନ। ମୁଁ ମଧ୍ୟ ଅଭିନୟ କରୁଛି, ତମେ ହେଲେ ଅଭିନୟ କରୁଛ। କାହିଁକି ଏତେ ଫୁଟାଣି, କାହିଁକି ଏତେ ଅହଙ୍କାର? ବାସ୍ ନିମିତ୍ତ ମୁଁ କରୁଛି ହେଲେ ଭାବିଲେ ବଡ଼ କଷ୍ଟ। ମୁଁ ନ କଲେ ଯେମିତି ଦୁନିଆଟା ଯୋଉଠି ସେଠି ବନ୍ଦ ହେଇଯିବ, ଘଣ୍ଟା ଘଣ୍ଟା ଜିନିଷ ସେଇଠି ରହିଯିବ, ଅଟକିଯିବ, ଅଟକିଯିବ। ସମାନ ନିରଙ୍କାରୀ ବନିବାର ଅଛି, ବାବା କରଉଛନ୍ତି ଯୋଉଟା ହିଁ ବୋଲି ଜାଣିବାର ଅଛି ଆମେ। ବାବା କେତେ ସାଧାରଣ ଭାବରେ ବୁଝାଉଛନ୍ତି। ବାବା ନିଜର ଅଭିନୟ କେତେ ମହତ୍ଵ ଦେଉନାହାନ୍ତି। କହୁଛନ୍ତି ଡ୍ରାମାରେ ମୋର ଏଇଭଳି ପାର୍ଟ ରହିଛି, ଏହା କୌଣସି ନୂଆ କଥା ନୁହେଁ। ପ୍ରତ୍ୟେକ 5000 ବର୍ଷ ପରେ ମୋତେ ଆସିବାକୁ ପଡ଼ୁଛି। ମୁଁ ମଧ୍ୟ ଡ୍ରାମାରେ ବନ୍ଧାମାନ। ତୁମ ପିଲାମାନଙ୍କୁ ଆସି ବହୁତ ସହଜ ସ୍ମୃତିର ଯାତ୍ରା ଶିଖାଉଛି। ଅନ୍ତିମ ମତି ଅନୁସାରେ ଗତି ହୋଇଥାଏ। ସବୁବେଳେ ଭାବିବା ହର ଘଡ଼ି ଅନ୍ତିମ ଘଡ଼ି, ପ୍ରତି ମୁହୂର୍ତ୍ତ ଜୀବନର ଶେଷ ମୁହୂର୍ତ୍ତ ଭାବିକି ପୁରୁଷାର୍ଥ କରିବା। ଏକଥା ବର୍ତ୍ତମାନ ସମୟ ପାଇଁ କୁହାଯାଇଛି। ଏହା ଶେଷ ସମୟ ଅଟେ ନା, ସେଥିପାଇଁ ବାବା ଉପାୟ ବତାଉଛନ୍ତି। ମୋତେ ମନେ ପକାଇଲେ ତୁମମାନେ ଶତପ୍ରଧାନ ହୋଇଯିବ। ପିଲାମାନେ ମଧ୍ୟ ଜାଣୁଛନ୍ତି ଆମେ ନୂଆ ଦୁନିଆର ମାଲିକ ହବୁ। ମୁଁ ଆତ୍ମା ନୂଆ ଦୁନିଆର ମାଲିକ ହେବି। ସେଥିପାଇଁ ନୂଆ ଦୁନିଆର ମାଲିକ ମୋତେ ବସିକି ପାଠ ପଢ଼ଉଛନ୍ତି, ମୁଁ କେମିତି କ'ଣ କଲେ ନୂଆ ଦୁନିଆର ମାଲିକ ହେବି। ବାବା ସବୁବେଳେ କହୁଛନ୍ତି ଏହା କିଛି ନୂଆ କଥା ନୁହେଁ। ଏହା ଉପରେ ଏକ ଜିନ୍ର କାହାଣୀ ଶୁଣାଇଥାନ୍ତି। ସେ କହିଲା ମୋତେ କାମ ଦିଅ, ନଚେତ୍ ମୁଁ ସମସ୍ତଙ୍କୁ ଖାଇଯିବି। ତେଣୁ ତାକୁ ଅନବରତ ସିଢ଼ିରେ ଓହ୍ଲେଇବା ଚଢ଼ିବାକୁ କୁହାଗଲା। ନାଇଁ କି ଜିନ୍ କ'ଣ କହିଲା? ଜିନ୍ ତ ସବୁବେଳେ କାମ ଆଗେ କରିବ, କାମ ନଥିଲେ ତାକୁ ଶାନ୍ତି ନାହିଁ। ଶାନ୍ତି ତ ନାହିଁ, ସେ ଛାଡ଼ିବନି ମଧ୍ୟ କାହାକୁ। ହେଲେ ତ କାମ ଦିଅ, ନଥିଲେ ତମକୁ ଆଗା ଖାଇଦେବେ। ତାହେଲେ ତାକୁ କ'ଣ କରାହେଲା? କ'ଣ କାମ ଦିଆହେଲା? ସିଢ଼ି, ସିଢ଼ି ଗୋଟେ ଦିଆହେଲା, ଗୋଟେ ନିଶୁଣ୍ଡି ଦିଆହେଲା, ଚଢ଼ୁଥ ଓହ୍ଲୁଥ କାମ। ବୁଝା ପଡ଼ିଲା? ଖାଲି ଦିମାଗ ଶୈତାନ କା ଘର। ଯଦି ମନରେ ଖାଲି ଥିବ, କେଉଁ କାମରେ ମନକୁ ଲଗେଇଆନି, ନଥିଆ ଦୁନିଆ କଥା ସବୁ ମୁଣ୍ଡରେ ପୁରେଇକି ଟେନସନ୍ କରୁଥିବା ନା ନାଇଁ? ସେଥିପାଇଁ ଦେଖ, ରିଟାୟାର୍ଡ ହେବା ପୂର୍ବରୁ ଲୋକ ବଡ଼ ଖୁସିରେ ଆନନ୍ଦରେ ଥାଉଛନ୍ତି, ସେ କାମରେ ବିଜି ଥାଉଛନ୍ତି। ରିଟାୟାର୍ଡ ହେଲା ପରେ ଆଉ କିଛି କାମ ନଥାଉଛି, ସେତେବେଳେ ଟେନସନ୍ ହେଇକି ରୋଗ ବ୍ୟାଧି ହେଇଯାଉଛି ନା ନାଇଁ? ତେଣୁ ତାକୁ ଅନବରତ ସିଢ଼ିରେ ଓହ୍ଲାଇବା ଏବଂ ଚଢ଼ିବାକୁ କହିଲା। ବାବା ମଧ୍ୟ କହୁଛନ୍ତି, ଏହା ଚଢ଼ିବା ଏବଂ ଓହ୍ଲାଇବାର ଖେଳ ଅଟେ। ପତିତରୁ ପାବନ, ପାବନରୁ ପତିତ ହେବାକୁ ପଡ଼ିବ। ଏହା କୌଣସି କଷ୍ଟସାଧ୍ୟ କଥା ନୁହେଁ, ବହୁତ ସହଜ। କିନ୍ତୁ ଏଠାରେ କେଉଁ ପ୍ରକାର ଯୁଦ୍ଧ ହେଉଛି, ଏକଥା ନ ବୁଝିବା କାରଣରୁ ଶାସ୍ତ୍ରରେ ଲଢ଼େଇର କଥା ଲେଖିଦେଇଛନ୍ତି। ଯୁଦ୍ଧ ଚାଲିଛି। ପବିତ୍ର ଆତ୍ମା ପତିତ ହେଲା, ଆଉ ଥରେ ଚାହୁଁଛି ପବିତ୍ର ହେବା ପାଇଁ, ଆଉ ଥରେ ପତିତ ହେଲା, ଆଉ ଥରେ ଚାହୁଁଛି ପବିତ୍ର ହେବା ପାଇଁ। ସେଥିପାଇଁ ତ ଆମେ ଆସିତେ ନା କ୍ଲାସ୍କୁ ପବିତ୍ର ହେବା ପାଇଁ। ତ ବାବା କହିଲେ, ଏକଥା ନ ବୁଝିରି କୌରବ ପାଣ୍ଡବମାନଙ୍କର ଯୁଦ୍ଧ, ଅସୁର ଦେବତାମାନଙ୍କର ଯୁଦ୍ଧ, ଏମିତି ସବୁ ପ୍ରକାର ଯୁଦ୍ଧ ଦେଖେଇଦେଲେ। ବାସ୍ତବରେ ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କରିବା ତ ବହୁତ ବଡ଼ ଲଢ଼େଇ ଅଟେ, ନାଇଁ କି? ଲୋକଙ୍କ ସହିତ ଝଗଡ଼ା କରି ତମେ ଲାଷ୍ଟ କଥାଟା ତମର ଆରୁ ପାଟି କରି କରି ସଙ୍ଗୀ ଧରିଦେବ, ଜିତିଯିବ। ବିକାର ଉପରେ ଜିତ, ପାଟିତୁଣ୍ଡ କରି ଜିତିଯିବ। ସାଇଲେଣ୍ଟ ରହି ଭିତରେ ଯେଉଁ ବିକାର ଯାହା ଅଛି ଜିତ। ସେଇଟା ହେଉଛି ବିକାର ଥିବା ଭିତରେ ଥିବା ବିକାର ଜିତିଲା, ସିଏ ଆକ୍ଚୁଆଲି ସଂସାରରେ ଜିତିଲା। ବାକି ଅନ୍ୟ ଉପରେ ଜିତି କ'ଣ ନା ମିଳିଲା ଆମକୁ? କିଛି ନାହିଁ। ନିଜ ଉପରେ ନିଜକୁ ଜିତ, ନିଜ ମନକୁ ନିଜେ ଜିତ, ନିଜ ସଂସ୍କାରକୁ ଜିତ, ନିଜ କର୍ମ ଇନ୍ଦ୍ରିୟକୁ ଜିତିକି ଦେଖାଅ, ତାକୁ କୁହାଯିବ ବିଜୟ ପ୍ରାପ୍ତ କଲା ହେଲେ। ପିଲାମାନେ ଦେଖୁଛନ୍ତି, ଆମେ ଘଡ଼ି ଘଡ଼ି ବାବାଙ୍କୁ ମନେ ପକାଉଛୁ, ତଥାପି ଯୋଗ ଖଣ୍ଡିତ ହୋଇଯାଉଛି। ଲାଗୁଛି ନିରନ୍ତର ଯୋଗ ବାବା ସହିତ? କେତେ କାମ ଥାଉଛି ଆମର, ଦୁନିଆ ସାରା କାମ, ନାଇଁ କି? ସବୁ ମନେ ପଡ଼ିଯାଉଛି। ବାବା ଯେମିତି ମନେ ପକାଇ ବସି ପଡ଼ୁଛୁ, ସବୁ ମନେ ପଡ଼ିଯାଉଛି। ଆଉ ଅଲଗା ସମୟରେ ମନେ ପଡ଼ିବନି। ହଉଛି ନା ନାଇଁ? ଯିଏ ଯୋଗ କରିବା ବସିଛି, ସିଏ ଜାଣୁଛି। ମାୟା ଆତ୍ମରୂପୀ ଦୀପକୁ ଲିଭେଇ ଦେଉଛି। ଏହା ଉପରେ ଗୁଲ ବକାବଲିର କାହାଣୀ ମଧ୍ୟ ରହିଛି। ପିଲାମାନେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛନ୍ତି। ଗୁଲ ବକାବଲି, ଗୋଟେ ରାଜା ଖେଳୁଥିଲେ। କେମିତି ଖେଳୁଥିଲେ? ସେତେବେଳେ ତ ଏମିତି ଲାଇଟ୍ ଫ୍ୟାନ୍ ନଥିଲା। ହଁ, ଗୋଟେ ବିଲେଇ ଉପରେ ଗୋଟେ ଦୀପ। ବିଲେଇ କେତେ ସ୍ଥିର, ତା ଉପରେ ଦୀପ ରଖିକିରି ଖେଳୁଥିଲେ, ପଶା ଖେଳୁଥିଲେ। ଆଉ ଜଣେ ରାଜା ଦେଖିଲେ, ଏ କହିଲେ, ଆଙ୍କର ବିଲେଇ ଏତେ ସ୍ଥିର, ୟାଙ୍କ ବିଲେଇର ମନ ଏତେ ସ୍ଥିର, ବିଲେଇ ଉପରେ ଦୀପ ରଖିଛନ୍ତି। ସେ କ'ଣ କଲା, ସେ ରାଜାଟା ଧୀରେ ଗୋଟେ ମୂଷାଟି ଛାଡ଼ିଦେଲା। ଯିଦି ମୂଷାକୁ ଦେଖିଛି ବିଲେଇ ଆଉ କି ସ୍ଥିର, ସେ ଦୀପ ଆଡ଼େ ଦୀପ, ସେ ଚାଲିଲା ମୂଷା ଆଡ଼େ, ମୂଷାକୁ ଗୋଡ଼େଇଲା। ସେମିତି ଆମେ ପୁରା ସ୍ଥିର ହେଇକି ଯୋଗରେ ବସିଥାଉଛୁ, ମୂଷା ଆଳିଆ ଗୋଟେ କଥାଟି ପଳେଇ ଆଇଲା, ଆଉ ବିଲେଇ ଆଉ ସେ ଦୀପ ଆଡ଼େ ଜଳୁଥାଉ। ସେ ବାବା ତମେ ଜଳୁଥାଉ, ମୁଁ ଚାଲିଲି। ବାବା ଲାଇଟ୍ ଲଗେଇକିରି ଲଗେଇ ଦଉଛେ ବାବା ଲାଇଟ୍ଟା ଯୋଗ କରିବା ପାଇଁ। ବାବା ତୁ ଯୋଗ କରିଥାଉ, ମୁଁ ସେ କାମଟା କରିକି ଆସିଛି। ଯେମିତି ବାବାର ବିକର୍ମ ବିନାଶ ହବ, ନାଇଁ କି? କାମ ଥିଲେ ସେ କାମ ସେମିତି ହଁ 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 ସେ କାମ ଥିଲେ ମୂଳ ହଁ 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 ଆଉ ଏ ଯୋଗଟି ମୂଳ ନାହିଁ। ଖସିକିରି ପଳେଇବ, ଦୀପ ଫିପ ପଡ଼ିଯିବ। ତ ଏମିତି ବହୁତ ସନ୍ତାନ ଅଛନ୍ତି, ଯେଉଁମାନେ ଏ ମାର୍ଗରେ ବହୁତ ଭଲ ଭାବରେ ଚାଲୁଛନ୍ତି, ପୁଣି ମାୟା ଆସି ଦୀପ ଲିଭେଇ ଦଉଛି। ହେଲା, ମାୟା ମୂଷା କ'ଣ କରୁଛି? ଗୋଟେ ସେକେଣ୍ଡ ମୂଷା କୁଆଡ଼େ କୁଆଡ଼େ ଧାଉଁଛି ଘର ଭିତରେ, ଇନ୍ ଦେଖିଲା ବେଳକୁ ସିନ୍ ପଳଉଛି। ମାୟା ମଧ୍ୟ, ଆମେ ପୁରା ପୁରା କଡା ପୁରୁଷାର୍ଥୀ ଭଳିଆ ବସିଥିବା, କୁଆଡ଼େ ମାୟା ଆସି ଚକରଟି ମାରିକି ପଳଉଛି ଯେ ମନ ତା ପଛ ଆଡ଼େ ଧାଇଁ ପଳଉଛି ବିଲେଇ ପରି, ନା ନାଇଁ? ସରିଲା ପୁରୁଷ। ପିଲାମାନେ ମଧ୍ୟ କହୁଛନ୍ତି, ବାବା ମାୟାର ତୋଫାନ ତ ବହୁତ ଆସୁଛି। ଅନେକ ପ୍ରକାର ତୋଫାନ ମଧ୍ୟ ପିଲାମାନଙ୍କ ପାଖକୁ ଆସୁଛି। ବାବା ବି ଜାଣୁଛନ୍ତି ନା, କେବେ କେବେ ଏପରି ଜୋରରେ ତୋଫାନ ଆସୁଛି, 8-10 ବର୍ଷର ପୁରୁଣା ଭଲ ଭଲ ଗଛ ଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ୁଛି। ଗଛ କିଏ? ଆମେ ଆଗେ। ପିଲାମାନେ ଜାଣିଛନ୍ତି, ବର୍ଣ୍ଣନା ମଧ୍ୟ କରୁଛନ୍ତି। ବହୁତ ଭଲ ଭଲ ସନ୍ତାନ ଯିଏକି ମାଳାର ଦାନା ଥିଲେ, ସେମାନେ ମଧ୍ୟ ଆଜି ନାହାନ୍ତି। ବିଲେଇ ପଡ଼ିଗଲା ମୂଷା ପଛରେ। ଏହା ମଧ୍ୟ ଉଦାହରଣ। ଗଜକୁ କୁମ୍ଭୀର ଖାଇଥିଲା, ଗଜକୁ କୁମ୍ଭୀର ଖାଇଥିଲା। ଏହା ହେଉଛି ମାୟାର ତୋଫାନ। ବାବା କହୁଛନ୍ତି, ଏ ପାଞ୍ଚ ବିକାର ଠାରୁ ସତର୍କ ରୁହ। ଆଟେନସନ୍ ପ୍ଲିଜ୍। ପାଞ୍ଚ ବିକାର ଠାରୁ ସତର୍କ ରୁହ। ଯଦି ଯୋଗଯୁକ୍ତ ହୋଇ ରହିବ, ତେବେ ମଜବୁତ ହୋଇଯିବ। ତେଣୁ ତେଣୁ ଦେହୀ ଅଭିମାନୀ ହୁଅ। ଯୋଗରେ ମଜବୁତ ହେବା ପାଇଁ ଆତ୍ମା, ମୁଁ ଆତ୍ମା। ଏହି ଶିକ୍ଷା ବାବାଙ୍କ ଠାରୁ ଥରେ ମାତ୍ର ମିଳୁଛି। ଏଭଳି କଥା ଆଉ କେହି କେହି କହିବେ, କେହି କେବେ କହିବେ ନାହିଁ ଯେ ତୁମେମାନେ ଆତ୍ମ ଅଭିମାନୀ ହୁଅ। ସତ୍ୟଯୁଗରେ ମଧ୍ୟ ଏପରି କହିବେ ନାହିଁ। ନାମ ରୂପ ଦେଶ କାଳ ତ ସବୁ ମନେ ରହେ। ଏହି ସମୟରେ ମୁଁ ତୁମମାନଙ୍କୁ ବୁଝାଉଛି, ଏବେ ଘରକୁ ଫେରି ଯିବାକୁ ହେବ। ତୁମମାନେ ପ୍ରଥମେ ଶତପ୍ରଧାନ ଥିଲ, ପୁଣି ସତ ରଜ ତମ ଅବସ୍ଥାରେ ଆସି ତୁମମାନେ ପୁରା 84 ଜନ୍ମ ନେଇଛ। ଏଥିରେ ମଧ୍ୟ ନମ୍ବର 1 ହେଉଛନ୍ତି କିଏ? ବ୍ରହ୍ମା। ଅନ୍ୟମାନଙ୍କର 83 ଜନ୍ମ ହୋଇପାରେ, ଏହାଙ୍କ ପାଇଁ ପୁରା 84 ଜନ୍ମ ଅଟେ। ଇଏ ପ୍ରଥମେ ଶ୍ରୀ ନାରାୟଣ ଥିଲେ, ଏହାଙ୍କ ପାଇଁ କହୁଛି। ଅର୍ଥାତ୍ ବହୁତ ଜନ୍ମର ଶେଷରେ ଜ୍ଞାନକୁ ଧାରଣ କରି ପୁଣି ସେ ନାରାୟଣ ହେଉଛନ୍ତି। କଳ୍ପବୃକ୍ଷରେ ମଧ୍ୟ ଦେଖାଯାଇଛି ଯେ ଏଠାରେ ସତ୍ୟଯୁଗରେ ଶ୍ରୀ ନାରାୟଣ ଏବଂ ଶେଷରେ ବ୍ରହ୍ମା ରୂପରେ ଛିଡ଼ା ହୋଇଛନ୍ତି। କଳ୍ପବୃକ୍ଷରେ ଦେଖା ହେଇଛି ନା, ପ୍ରଥମେ ଶ୍ରୀ ନାରାୟଣ, ତାପରେ ବ୍ରହ୍ମା ରୂପରେ ଛିଡ଼ା ହେଇଛନ୍ତି। ଗଣ୍ଡିରେ ଶ୍ରୀ ନାରାୟଣ ଦେଖାଛି ନା ଲକ୍ଷ୍ମୀ ନାରାୟଣ, ତାପରେ ଚେରରେ ଦେଖାଛି ତପସ୍ୟା କରିବାର, ଆଉ ଥରେ ଉପରେ ଦେଖା ହେଇଛି ବ୍ରହ୍ମାଙ୍କର ଛିଡ଼ା ହେବାର। ତଳେ ରାଜଯୋଗ ଶିଖୁଛନ୍ତି। ପ୍ରଜାପିତାଙ୍କୁ କେବେ ବି ପରମ ପିତା କୁହାଯିବ ନାହିଁ। ପ୍ରଜାପିତା ଅଲଗା, ପରମ ପିତା ଅଲଗା। ପରମ ପିତାଙ୍କ ରୂପ କ'ଣ? ଜ୍ୟୋତିବିନ୍ଦୁ। ପ୍ରଜାପିତାଙ୍କ ରୂପ କ'ଣ? ସାକାର ଶରୀରଧାରୀ ବ୍ରହ୍ମା ବାବା। ପରମ ପିତା କେବଳ ଜଣଙ୍କୁ କୁହାଯାଉଛି, ଏହାଙ୍କୁ ହିଁ ପ୍ରଜାପିତା କୁହାଯାଉଛି। ଇଏ ଦେହଧାରୀ, ସେ ହେଲେ ବିଦେହୀ ବିଚିତ୍ର। ପରମ ପିତା ବିଦେହୀ ବିଚିତ୍ର, ପ୍ରଜାପିତା ଦେହଧାରୀ। ଲୌକିକ ବାପାଙ୍କୁ ପିତା କୁହାଯାଉଛି, ଏହାଙ୍କୁ ପ୍ରଜାପିତା କୁହାଯାଉଛି। ଆଉ ଥରେ ଏପଟେ ଆଡ଼େ କମ୍ପେୟାର କଲେ ବାବା, ଲୌକିକ ବାପାଙ୍କୁ ପିତା କୁହାଯାଉଛି, କିନ୍ତୁ ବ୍ରହ୍ମାଙ୍କୁ ପ୍ରଜାପିତା କୁହାଯାଉଛି। ଶିବ ବାବାଙ୍କୁ ପରମ ପିତା କୁହାଯାଉଛି। ପରମ ମାନେ ସବୁ ଶ୍ରେଷ୍ଠ, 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 ବଡ଼ ସମସ୍ତ। ସେ ପରମ ପିତା ତ ପରମ ଧାମରେ ରହନ୍ତି, କିନ୍ତୁ ପ୍ରଜାପିତା ବ୍ରହ୍ମା ପରମ ଧାମରେ ଅଛନ୍ତି ବୋଲି କୁହାଯିବ ନାହିଁ। ସେ ତ ଏ ସାକାରୀ ଦୁନିଆର ହୋଇଗଲେ, ସେ ସୂକ୍ଷ୍ମ ଲୋକରେ ମଧ୍ୟ ନାହାନ୍ତି। ପ୍ରଜା ତ ସ୍ଥୂଳ ଲୋକରେ ଅଛନ୍ତି। ପ୍ରଜାପିତାଙ୍କୁ ଭଗବାନ କୁହାଯିବ ନାହିଁ। ଭଗବାନଙ୍କର କୌଣସି ଶାରୀରିକ ନାମ ନାହିଁ। ମନୁଷ୍ୟ ଶରୀରର ନାମ ରଖାଯାଇଥାଏ। ପରମାତ୍ମା ଏସବୁଥିରୁ ଭିନ୍ନ ଅଟନ୍ତି। ଆତ୍ମାମାନେ ଯେତେବେଳେ ଶାନ୍ତିଧାମରେ ରହୁଛନ୍ତି, ସେତେବେଳେ ସେମାନେ ସ୍ଥୂଳ ନାମ ରୂପରୁ ଅଲଗା ଥାନ୍ତି, କିନ୍ତୁ ଆତ୍ମା ଅଟନ୍ତି ନା। ସାଧୁ ସନ୍ଥ ଆଦି କେବଳ ଘର ଦ୍ୱାର ଛାଡ଼ିଥାନ୍ତି, ବାକି ଦୁନିଆର ବିକାରର ଅନୁଭବିତ ଅଟନ୍ତି ନା। କିନ୍ତୁ ଛୋଟ ପିଲା ସେ ସମ୍ବନ୍ଧରେ କିଛି ହେଲେ ଜାଣିନଥାଏ। ଛୋଟ ପିଲାକୁ ଦେଖ, କୁକୁର ପିଲାକୁ ମାଙ୍କଡ଼ କେତେ ଯତ୍ନରେ ନେଉଥିଲା, ସିଂହ ପିଲାକୁ ବାଘ, ସିଂହ ପିଲାକୁ ହରିଣ କେୟାର ନେଉଛି, ହରିଣ ପିଲାକୁ ସିଂହ କେୟାର ନେଉଛି। ହଁ, ପରସ୍ପର ବଡ଼ ଜନ୍ତୁ ଜନ୍ତା ସିନା ମରାମରି ହେଉଛନ୍ତି, ପିଲାମାନଙ୍କୁ କାହାର ପିଲାମାନଙ୍କୁ ଜଙ୍ଗଲରେ ମଧ୍ୟ କାହାର ପିଲାକୁ କିଏ ଆଘାତ ଦେଉନାହାନ୍ତି। ସେ ଯିଏ ଜନ୍ତୁ ହୁଅନ୍ତୁ, ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ। ତ ବାବା କହିଲେ କାହିଁକି ଛୋଟ ପିଲାମାନେ, ପଶୁ ହଉ, ପକ୍ଷୀ ହଉ, ମଣିଷ ହଉ, ସମସ୍ତେ ପବିତ୍ର। ଜଣେ ସାଧୁ ହେଲା, ସନ୍ନ୍ୟାସୀ ହେଲା, ବିକାର କ'ଣ ତା ପାଖରେ ଜ୍ଞାନ ଅଛି? ଛୋଟ ପିଲା ପାଖରେ ଅଛି ଜ୍ଞାନ? କିଛି ନାହିଁ। ସେଥିପାଇଁ ସେମାନଙ୍କୁ ମହାତ୍ମା କୁହାଯାଏ। ତାଙ୍କୁ ପାଞ୍ଚ ବିକାର କ'ଣ ଜଣା ନଥାଏ, ସେଥିପାଇଁ ଛୋଟ ପିଲାକୁ ପବିତ୍ର କୁହାଯାଇଥାଏ। ବର୍ତ୍ତମାନ ସମୟରେ ତ କେହି ପବିତ୍ର ଆତ୍ମା ହୋଇପାରିବେ ନାହିଁ। ଛୋଟରୁ ବଡ଼ ହେବେ ତେବେ ପତିତ ତ କୁହାଯିବ ନା। ବାବା ବୁଝାଉଛନ୍ତି ସମସ୍ତଙ୍କର ଅଲଗା ଅଲଗା ପାର୍ଟ ଏଇ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏଇ ଚକ୍ରରେ କେତେ ଶରୀର ଧାରଣ କରୁଛନ୍ତି, କେତେ କର୍ମ କରୁଛନ୍ତି, ଯାହାର ପୁଣି ପୁନରାବୃତ୍ତି ହେବ। ପ୍ରଥମେ ପ୍ରଥମେ ଆତ୍ମାକୁ ଚିହ୍ନିବାକୁ ହେବ। ଯାହା ଆମେ ଅଭିନୟ କରୁଛୁ ଇଏ ପୁଣି ଆଉ ଥରେ ରିପିଟ୍ ହେବ। ସେଥିପାଇଁ କାହାକୁ ଚିହ୍ନିବାର ଅଛି? ପ୍ରଥମେ ଆତ୍ମା। ମୁଁ କିଏ? ଆତ୍ମା। ଏତେ ଛୋଟ ଆତ୍ମାରେ 84 ଜନ୍ମର ଅବିନାଶୀ ପାର୍ଟ ଭରି ହୋଇ ରହିଛି। ଏହା ହିଁ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା। ଆତ୍ମା ମଧ୍ୟ ଅବିନାଶୀ, ଡ୍ରାମା ମଧ୍ୟ ଅବିନାଶୀ, ଏବଂ ଏହା ଏହା ଆତ୍ମା ଅବିନାଶୀ, ଡ୍ରାମା ଅବିନାଶୀ, ଏବଂ ଏହା ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ପ୍ଲାନିଂ ହେଇକି ଅଛି ନା, ରାତିରୁ ପ୍ଲାନ୍ କରୁଛ, ସକାଳୁ ଉଠିଲେ ମୁଁ ଯିବି, ଯେ ଯେମିତି ଭାବିଥାଉଛ ସେ ସିନ୍ କ୍ଲାସ୍କୁ ଆସୁଛ। ଯେ ଫାଷ୍ଟ ଯିବି, ଜଲ୍ଦି ଯିବି ବୋଲି ଭାବିଥାଉଛି, ସେ ଫାଷ୍ଟ ଜଲ୍ଦି ପଳେଇ ଆସୁଛି। ଯିଏ ଭାବୁଛି ଯେତେବେଳେ କ୍ଲାସ୍ ପୂର୍ବରୁ ମୁଁ ଗଲେ ଗଲା, ମାନେ କ୍ଲାସ୍ ପୂର୍ବରୁ ପଳେଇ ଆସୁଛି। ଆଉ ଯିଏ ଭାବୁଛି ମୁଁ କ୍ଲାସ୍ ତ ଗଲେ, କ୍ଲାସ୍ ଆଟେଣ୍ଡ କଲେ ଗଲା, ଟିକେ ଏପଟ ସେପଟ ହେଲେ କ'ଣ ହେଇଗଲା, ସେ ସିନ୍ଦି ଆଗ ପଳେଇ ଆସୁଛି, ନାଇଁ କି? ଯିଏ ଭାବୁଛି ମୁଁ ଟିକେ ସମୟ ଆଟେଣ୍ଡ କରି ଆସି, ସେ ସିନ୍ଦି ଆସି ଟିକେ ସମୟ ଆଟେଣ୍ଡ କରିକି ଯାଉଛି ନିଜର ପ୍ଲାନିଂ ଅନୁସାରେ, ନାଇଁ କି? ସେଥିରେ ସଂକଳ୍ପରେ ବହୁତ ଶକ୍ତି ଅଛି। ଯଦି ଭାବିବ ଭଗବାନ ଆସି କହୁଛନ୍ତି କ୍ଲାସ୍କୁ କିଏ ଯାଉ କି ନ ଯାଉ, ମୁଁ ଠିକ୍ ଟାଇମ୍ରେ ଯିବି, ଯୋଗ କରି ଠିକ୍ ସମୟରେ ମୁରଲି ଶୁଣି ଆସିବି, ଯେମିତି ସଂକଳ୍ପ କରେ ସେ ସେମିତି ଆସିବ। ଆଉ ତା ଅନୁସାରେ ପ୍ରାପ୍ତି ଅଛି। 21 ଜନ୍ମ ପାଇଁ କଳ୍ପ ପାଇଁ ପ୍ରାପ୍ତି ଅଛି। ଯିଏ ଭାବିବ ଶୀତ ଯୁଗର ଯେଉଁ ନିଦ, କମଳ ଭିତରେ ଯେଉଁ ସୁଖ କେଉଁଠି ଅଛି, ଯିବାନି କ୍ଲାସ୍କୁ, ଯିବା ଯୋଗ କରିବା, ମୁରଲି ଶୁଣିବା, ଚାଲିଛି ତ ମଲା ଯାଏଁ ତ ଏଇଟା ଚାଲିଥିବ। ଆଉ ତାର ପୁରୁଷାର୍ଥ କେତେ ସ୍ପିଡ଼ ହବ ନା, ସିନ୍ଦିଆ ଚାଲିଥିବ। କାଲି ମାନେ ବାବା କ'ଣ କହୁଛନ୍ତି, ଚାଲୁଛ ନା ଉଡ଼ୁଛ? ଚାଲୁଛୁ ଆମେ, ଜ୍ଞାନ ମାର୍ଗରେ ଚାଲୁଛୁ। ଏବେ ଚାଲିବାର ସମୟ ନାହିଁ, ଏବେ ତ ଓଡ଼ିଆର ଅଛି, ଓଡ଼ିଆର ସମୟ ନଥିଲେ ତମେ ଚାଲି ଚାଲି ଯାଉଥିବ, ସବୁ ଉଡ଼ିକି ପହଞ୍ଚି ଯାଇଥିବେ ତମେ ଗଲା ବେଳକୁ, ନାଇଁ କି? ଗଣେଶ ଆଉ କାର୍ତ୍ତିକେଶ୍ୱରଙ୍କର କମ୍ପିଟିସନ୍ ହେଲା ଦୁନିଆ ବୁଲିବା ପାଇଁ, ନାଇଁ କି? କାର୍ତ୍ତିକେଶ୍ୱର ବୁଲୁଛନ୍ତି ଆଗା, କିନ୍ତୁ ଗଣେଶ ତା ପୂର୍ବରୁ ସବୁ ଚକ୍ର ମାରିକି ପଳେଇ ଆସିଲେଣି। କ'ଣ ପାଇଁ, କେମିତି? ଗଣେଶର ବାହନ ତ ମୂଷା, କାର୍ତ୍ତିକେଶ୍ୱର ତ ମୟୂର। ମୟୂର ସ୍ପିଡ଼ରେ ଯିବ ନା, ମୂଷା ତ ଛୋଟିଆ ମୂଷାଟା, କେମିତି ଗଲା ସିଏ? ବାପା ମାଆଙ୍କୁ ସେ ଭଗବାନ ବୋଲି ମାନିଲା। ଆମେ ଭଗବାନଙ୍କୁ ବାପା ମା କଲେ ସବୁ ହବ ନା ନାଇଁ? ସେ ବାପା ମାଆଙ୍କୁ ଭଗବାନ ବୋଲି ଭାବିଲେ, ସେଥିପାଇଁ ତାଙ୍କ ଚାରିଆଡ଼େ ବୁଲିଲେ। ଆମେ ଭଗବାନଙ୍କୁ ଯଦି ବାପା ମା ଭାବିବା, ତାହେଲେ ଆମ ପୁରୁଷାର୍ଥଟା ଠିକରେ ହବ। ଏପରି କୁହାଯିବ ନାହିଁ ଯେ କେବେଠାରୁ ଆରମ୍ଭ ହେଲା। ଏହା ପ୍ରକୃତି ବୋଲି କହୁଛନ୍ତି ନା ଆତ୍ମା କିପରି, ଏଇ ଡ୍ରାମା କିପରି ପ୍ରସ୍ତୁତ କରାଯାଇଛି, ଏଥିରେ କେହି କିଛି କରିପାରିବେ ନାହିଁ। ଯେପରି ସମୁଦ୍ର ଅଥବା ଆକାଶର ଶେଷ ସୀମାକୁ କେହି ଜାଣିପାରି ନାହାନ୍ତି, ସେହିପରି ଏହା ମଧ୍ୟ ଅବିନାଶୀ ଡ୍ରାମା ଅଟେ। ଏ ଡ୍ରାମାକୁ କେହି ଜାଣିପାରିବେ ନାହିଁ, ଅବିନାଶୀ ଡ୍ରାମା। କାହିଁକି? ଯେମିତି ସଂକଳ୍ପ କଲେ ସେମିତି ଆମ ରୋଲ୍ ଚେଞ୍ଜ ହେଲା। କାଲି ଯାଇ ଆମେ ଲେଟ୍ରେ ଆସୁଥିଲେ, ଆଜି ଯାଇ ଆମେ ଲେଟ୍ରେ ଆସୁଥିଲେ। ଆଜି ସଂକଳ୍ପ କରିବା ନାହିଁ କି ଆସୁ ନା ଆସୁ, ମୁଁ କାହାକୁ ଦେଖିନି, ଠିକ୍ 4ଟା ମାନେ ଗେଟ୍ ଖୋଲିଲା ବେଳକୁ ମୁଁ ବାହାରେ ଛିଡ଼ା ହେଇଥିବାର ଅଛି, ଭଉଣୀ ହେଲେ ଫେଲ୍ ହେଇଯିବାର ଅଛି। ଏମିତି ଯଦି ସଂକଳ୍ପ କରିବ, କିଏ ଅଟକେଇ ପାରିବ ଆମକୁ? ଆଉ ଯଦି ଆସୁଥିବା ଲୋକଙ୍କୁ ଦେଖିବା, ହଇ ଆମେ ତ ଭାବିଥିଲୁ ଆମେ ଲେଟ୍ ହେଇଗଲୁଣି, ଦେଖିଲା ବେଳକୁ କିଏ ଆସିନଥିଲା, ଆମେ ଆଉ ଫାଷ୍ଟ ପଳେଇ ଆଇଲେ, ଆଉ କାଲିକି ଏତେ ଜଲ୍ଦି ଯିବାନି, 5ଟା ବେଳକୁ ଯିବା। ନିଜର ସଂକଳ୍ପ ଆଗ ଆମ ଆଗକୁ ନେବ, ନିଜ ସଂକଳ୍ପ ଆଗ ଆମକୁ ପଛ ନେବ ନା କ'ଣ ଲୀଲା ଭଉଣୀ? ଠିକ୍ ନା? କିଏ ମଣିଷକୁ ଦେଖିବ ସେ କେବେ ଆଗକୁ ବଢ଼ିପାରିବ ନାହିଁ। କିଏ ବାବା କ'ଣ କହୁଛନ୍ତି ବୁଝିବାକୁ ଚେଷ୍ଟା କରିବ, ତା ପାଇଁ ରାସ୍ତା ଖୋଲା। ସେଥିପାଇଁ ବାବା କହୁଛନ୍ତି ଲାଷ୍ଟ ଫାଷ୍ଟ, ଲାଷ୍ଟ ମଧ୍ୟ ଆସି ଫାଷ୍ଟ ସିଏ ଯାଇପାରିବ ଯେ ବାବାଙ୍କର କଥା ଶୁଣିବ। ଆଉ ଯେ ମଣିଷକୁ ଶୁଣିବ, ଲାଷ୍ଟ ଲୋକ ଯାଉ ଦେଖିଲେ ସେ ଆହୁରି ତାର ପଛୁଆ ରହିବ ନା, ଆଗକୁ ଯିବନି ନା ନାଇଁ? ସେହିପରି ଏହା ମଧ୍ୟ ଅବିନାଶୀ ଡ୍ରାମା ଅଟେ। କେତେ ଆଶ୍ଚର୍ଯ୍ୟ ଲାଗୁଛି ଏ ଡ୍ରାମା, କେତେ ଆଶ୍ଚର୍ଯ୍ୟ ଲାଗୁଛି। ଯେପରି ବାବା ବିଚିତ୍ର, ସେହିପରି ଜ୍ଞାନ ମଧ୍ୟ ଅତି ବିଚିତ୍ର। ଜ୍ଞାନ ମଧ୍ୟ ଅତି ବିଚିତ୍ର। ଏକଥା କେବେ କେହି କହିପାରିବେନି। ଏତେ ସବୁ ଅଭିନେତା ନିଜ ନିଜର ଅଭିନୟ କରି ଆସୁଛନ୍ତି। ନାଟକ କେବେ ରଚନା ହେଲା, ଏ ପ୍ରଶ୍ନ କେହି ଉଠେଇ ପାରିବେନି। ଅନେକ କହୁଛନ୍ତି ଭଗବାନଙ୍କର କ'ଣ ଦରକାର ଥିଲା ଯେ ସୁଖ ଦୁଃଖର ଦୁନିଆ ରଚନା କଲେ? ଆରେ ଏହା ତ ଅନାଦି। ଭଗବାନଙ୍କର କ'ଣ ଦରକାର ଥିଲା ଏ ସୁଖ ଦୁଃଖର ଦୁନିଆ ରଚନା କଲେ? ବାବା କ'ଣ କହିଲେ ଉତ୍ତର? ଅନାଦି। କାହିଁକି? ମୋତେ ରୋଷେଇ ଭଲ ଜଣା, ମୁଁ ନ ରାନ୍ଧି ରହିପାରି? ମୋତେ ଦୌଡ଼ିବା ଭଲ ଜଣା, ମୁଁ ନ ଦୌଡ଼ିକି ରହିପାରି? ମୋତେ କହିବାକୁ ବେଶୀ ଇଚ୍ଛା, ମୁଁ ନ କହି ରହିପାରି? ଗୋଟେ ଗୋଟେ କ୍ୱାଲିଟି ନା, ଗୋଟେ ଗୋଟେ କ୍ୱାଲିଟି ନାଇଁ କି? ସେମିତି ଆତ୍ମ ଭିତରେ ସବୁ କ୍ୱାଲିଟି ଭରି ହେଇକି ଅଛି, ସେ ପରମ ଧାମରେ କେତେ ସମୟ ରହିବ? ରହିପାରିବ କି? ସେଥିପାଇଁ ସବୁ ଜାଗାଠି ପଳେଇ ଆସିଲେ। ଛଟପଟ କାହିଁ ହବା? ଯୋଉଟା ତ ଇଚ୍ଛା ପଳେଇ ଆସିଲେ ଗଲେ, ଆଉ ଛଟପଟ ହବାର ନାହିଁ। ଯାହାର ଯୋଉ କ୍ୱାଲିଟି ପଳେଇ ଆସିଲେ, ସିଧା ପଳେଇ ଆସିଲେ, ଏଇଟା ଛଟପଟ ହବାର ନାହିଁ। ହଁ, ଉତ୍ପନ୍ନାର ହଉନି, ଇଏ ଅନାଦି ଚାଲିଛି, ଅନାଦି କାଳରୁ ଚାଲିଛି। ସୃଷ୍ଟି ଉତ୍ପନ୍ନ କେମିତି ହେଲା? ଭଗବାନ କଲେ। ଭଗବାନଙ୍କୁ ଉତ୍ପନ୍ନ କିଏ କଲେ? ସିଏ କଲେ। ତାଙ୍କୁ ଉତ୍ପନ୍ନ କିଏ କଲେ? ଇଏ କଲେ। ଏ ପ୍ରଶ୍ନର କିଛି ଉତ୍ତର ଆଗ ନାହିଁ। ଆରେ ଏହା ତ ଅନାଦି, ଅର୍ଥାତ୍ ପ୍ରଳୟ ଆଦି କିଛି ହୁଏ ହିଁ ନାହିଁ। ଏହା ପୂର୍ବ ପ୍ରସ୍ତୁତ। ଏପରି କୁହାଯାଇପାରିବ ନାହିଁ ଯେ ଏହାକୁ କାହିଁକି ରଚନା କରାଯାଇଛି। ଆତ୍ମାର ଜ୍ଞାନ ମଧ୍ୟ ବାବା ତୁମକୁ ସେତେବେଳେ ଶୁଣୁଛନ୍ତି ଯେତେବେଳେ ତୁମେ ବୁଦ୍ଧିମାନ ହେଉଛ, ବୁଝିବାକୁ ସକ୍ଷମ ହେଉଛ। ଆତ୍ମା ଭିତରେ ଯେତେବେଳେ ବୁଝିବାରେ ସକ୍ଷମ ହେଉଛି, ସେତେବେଳେ ବାବା ସେଇ ଆତ୍ମାମାନଙ୍କୁ ଏଠି ବସିକି ବୁଝାଉଛନ୍ତି। ଅନ୍ୟମାନେ ଶୁଣିଏ ବୁଝିଏ। ତେଣୁ ତୁମେ ଦିନକୁ ଦିନ ଉନ୍ନତି କରିଚାଲିଛ। ପ୍ରଥମେ ପ୍ରଥମେ ବାବା ବହୁତ କମ୍ କଥା ଶୁଣୁଥିଲେ, ତଥାପି ଆଶ୍ଚର୍ଯ୍ୟଜନକ ଥିଲା। ସେଥିରେ ଆକର୍ଷଣ ମଧ୍ୟ ଥିଲା ନା, ତାହା ହିଁ ଆକର୍ଷିତ କଲା। ଭଟ୍ଟିର ମଧ୍ୟ ଆକର୍ଷଣ ଥିଲା। ଶାସ୍ତ୍ରରେ ଦେଖାଛନ୍ତି କୃଷ୍ଣଙ୍କୁ କଂସପୁରୀରୁ ବାହାର କରି ନେଇଗଲେ। ଏବେ ତୁମେ ଜାଣୁଛ କଂସ ଆଦି କେହି ତ ସେଠାରେ ରହିବେ ନାହିଁ। କଂସର ଜେଲରେ କୃଷ୍ଣ ଥିଲେ, ହେଲେ ମଧ୍ୟ ତାକୁ ବାହାର କରିକି ନେଇଗଲେ। କିଏ ଅଛି କଂସ, କିଏ ଅଛି କୃଷ୍ଣ ଏଇଠି? ଏବେ ଗୀତା, ଭାଗବତ, ମହାଭାରତ ଏସବୁର ପରସ୍ପର ସହିତ ସମ୍ବନ୍ଧ ରଖୁଛନ୍ତି। ବାସ୍ତବରେ ଏଭଳି କିଛି ବି ନାହିଁ। ଭାବୁଛନ୍ତି ଏ ଦଶହରା ଇତ୍ୟାଦି ତ ପରମ୍ପରାରେ ଚାଲି ଆସୁଛି। ରାବଣ କ'ଣ ଜିନିଷ ଏକଥା କେହି ବି ଜାଣିନାହାନ୍ତି। ଯେଉଁମାନେ ବି ଦେବୀ ଦେବତା ମାନେ ଥିଲେ, ସେମାନେ ତଳକୁ ଖସି ଖସି ପତିତ ହୋଇଯାଇଛନ୍ତି। ଅଧିକ ରଡ଼ି ମଧ୍ୟ ସେଇମାନେ କରୁଛନ୍ତି ଯିଏ ଅଧିକ ପତିତ ହୋଇଛନ୍ତି। ହେଲା, ଅଧିକ ରଡ଼ି କିଏ କରୁଛି? ଯିଏ ଅଧିକ ପତିତ ହୋଇଯାଇଛନ୍ତି। ସେଥିପାଇଁ ହିଁ ଡାକୁଛନ୍ତି ହେ ପତିତ ପାବନ ଆସ। ଏସବୁ କଥା ବାବା ବସି ବୁଝାଉଛନ୍ତି। ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତକୁ ଆଉ କେହି ଜାଣିନାହାନ୍ତି। ଏହାକୁ ତୁମମାନେ ଜାଣିଛ, ତେଣୁ ଚକ୍ରବର୍ତ୍ତୀ ରାଜା ହେଇଯାଉଛ। ମୁଁ ଆତ୍ମା ଚକ୍ରବର୍ତ୍ତୀ ରାଜା। ସବୁ ବୁଝିଗଲେ କ'ଣ ହେଇଗଲା? ଆମେ ଚକ୍ରବର୍ତ୍ତୀ ରାଜା। ଜାଣିଛ ତ୍ରିମୂର୍ତ୍ତି ଚିତ୍ର ଲେଖାଯାଇଛି, ଏହା ତୁମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର। ବ୍ରହ୍ମା ଦ୍ୱାରା ସ୍ଥାପନା, ଶଙ୍କର ଦ୍ୱାରା ବିନାଶ, ବିଷ୍ଣୁ ଦ୍ୱାରା ପାଳନା। ବିନାଶ ତ ନିଶ୍ଚିତ ହେବ ନା। ନୂଆ ଦୁନିଆରେ ବହୁତ କମ୍ ସଂଖ୍ୟକ ଲୋକ ରହିବେ। ଏବେ ତ ଅନେକ ଧର୍ମ ଅଛି, ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ନାହିଁ। ପୁଣି ନିଶ୍ଚିତ ଭାବରେ ସେ ଗୋଟିଏ ଧର୍ମ ମଧ୍ୟ ରହିବା ଦରକାର। ମହାଭାରତରେ ମଧ୍ୟ ଗୀତା ସହିତ ସମ୍ବନ୍ଧ ରଖୁଛନ୍ତି। ଏହି ଚକ୍ର ଘୁରି ଚାଲିଛି, ଗୋଟେ ସେକେଣ୍ଡ ମଧ୍ୟ ବନ୍ଦ ହୋଇପାରିବ ନାହିଁ। ସୃଷ୍ଟି ନାଟକର ଗୋଟେ ସେକେଣ୍ଡ ମଧ୍ୟ ବନ୍ଦ ହୋଇପାରିବ ନାହିଁ। ଏହା କୌଣସି ନୂଆ କଥା ନୁହେଁ। ବହୁତ ଥର ରାଜତ୍ୱ କରୁଛ। ଯାହାଙ୍କର ପେଟ ଭରି ହୋଇ ରହିଥାଏ, ଅର୍ଥାତ୍ ଯେଉଁମାନେ ଭଲ ଭାବରେ ବୁଝିଥାନ୍ତି, ସେମାନେ କୁହ ଦେଖିବା ରିଜଲ୍ଟ ପ୍ରାକ୍ଟିକାଲ, ପ୍ରାକ୍ଟିକାଲରେ ଚାଲିଚଳନରେ କ'ଣ ଆସିବ କୁହ। ଯେଉଁମାନେ ଭଲ ଭାବରେ ବୁଝିଥାନ୍ତି, ଭଲ ଭାବରେ ପୁରୁଷାର୍ଥ କରିବେ। ଦେଖିବା ଆଉ କ'ଣ, ଗୋଟେ ଗୋଟେ ଶବ୍ଦ କୁହ ଦେଖିବା। ଯେ ଭଲ ଭାବରେ ବୁଝିଥାନ୍ତି ସେମାନେ ଡେସ୍ କରିଥାନ୍ତି, ସେମାନେ ଡେସ୍ ରହିଥାନ୍ତି। ଗୋଟିଏ ଶବ୍ଦ ଲଗେଇ କୁହ, ସେମାନେ ଡେସ୍ ରହିଥାନ୍ତି। ଦେଖିବା ଆଉ କ'ଣ ଆସେ। ଗୋଟିଏ ଶବ୍ଦ, ଯାହାଙ୍କର ପେଟ ଭରି ରହିଥାଏ ଜ୍ଞାନରେ, ଯାହାର ପେଟ ଭରି ରହିଥାଏ, ଅର୍ଥାତ୍ ଯେଉଁମାନେ ଭଲ ଭାବରେ ବୁଝିଯାଆନ୍ତି, ସେମାନେ ଗମ୍ଭୀର ରହିଥାନ୍ତି। ବୁଝା ପଡ଼ୁଛି? ଯେନ୍ ଜ୍ଞାନ ଭଲ ଭାବରେ ବୁଝିବେ ସେମାନେ ଗମ୍ଭୀର ରହିଥାନ୍ତି। ମମା କେତେ ଗମ୍ଭୀର ଥିଲେ। ତୁମମାନେ ବୁଝିପାରୁଛ ଯେ ଆମମାନେ କେତେ ଥର ରାଜତ୍ୱ ନେଇଛୁ। ଏହା କାଲିର କଥା। କାଲି ହିଁ ଦେବଦତ୍ତା ଥିଲୁ, ପୁଣି ଚକ୍ର ଲଗେଇ ଆଜି ଆମେ ପତିତ ହୋଇଛୁ। ପୁଣି ଯୋଗବଳ ଦ୍ୱାରା ବିଶ୍ୱର ବାଦଶାହୀ ନେଉଛୁ। ବାବା କହୁଛନ୍ତି କଳ୍ପ କଳ୍ପ ତୁମେ ହିଁ ବାଦଶାହୀ ନେଉଛ, ଏଥିରେ ଟିକେ ହେଲେ ଫରକ ପଡ଼ିପାରିବ ନାହିଁ। ରାଜତ୍ୱରେ କିଏ କମ୍ ପଦ ପାଇବେ, କିଏ ଉଚ୍ଚ ପଦ ନେବେ, ଏହା ପୁରୁଷାର୍ଥ ଉପରେ ହିଁ ନିର୍ଭର କରୁଛି। କିଏ କମ୍ ପଦ, କିଏ ଉଚ୍ଚ ପଦ, ନିର୍ଭର କରୁଛି ନିଜର ପୁରୁଷାର୍ଥ ଉପରେ। ନା ବାବା ପାର୍ସାଲିଟି କରୁଛନ୍ତି ଏଠି? ତୁମେ ଜାଣିଛ ଯେ ପ୍ରଥମେ ଆମେ ମାଙ୍କଡ଼ଙ୍କ ଠାରୁ ଅଧିକ ଭଲ ଥିଲୁ, ଭଲ ଥିଲୁ, ଭଲ ଥିଲୁ, ମାଙ୍କଡ଼ଠୁ ମଧ୍ୟ ଖରାପ ଥିଲୁ। କେମିତି ଥିଲୁ ସବୁ? ଏବେ ବାବା ଆମକୁ ମନ୍ଦିର ଯଜ୍ଞ କରୁଛନ୍ତି। ସେ ମାଙ୍କଡ଼ ସଂସ୍କାର ଛାଡ଼ିଆ ନା ନାଇଁ? ମାଙ୍କଡ଼ଠୁ ଖରାପ ଥିଲେ, ମାଙ୍କଡ଼ ଭଳିଆ ହେଲେ, ଏମିତି ମାଙ୍କଡ଼ ଭଳିଆ ହେଇ ମରିଆ ନା ଟିକେ ବଦଳିଆ, ବଦଳିଆ ନା ନାଇଁ? ଉତ୍ତମ ସନ୍ତାନ ମାନେ ହୃଦୟଙ୍ଗମ କରୁଛନ୍ତି ଯେ ପ୍ରକୃତରେ ଆମେ ତ କିଛି କାମର ନଥିଲୁ। ଯେ ଭଲ ପୁରୁଷାର୍ଥ କରୁଛି ସିଏ ବୁଝିପାରୁଥିବ ଆକ୍ଚୁଆଲି ବାବାକୁ ପାଇବା ପୂର୍ବରୁ ଆମେ କୌଣସି କାମକୁ ନଥିଲୁ। ଏବେ ଆମେ ମୂଲ୍ୟବାନ ହେବାକୁ ଯାଉଛୁ। କଳ୍ପ କଳ୍ପ ବାବା ଆମକୁ ମୂଲ୍ୟହୀନରୁ ମୂଲ୍ୟବାନ କରୁଛନ୍ତି। ମୁଁ ଆତ୍ମା ମୂଲ୍ୟବାନ, ମୂଲ୍ୟବାନ ଆତ୍ମା। ଯେଉଁମାନେ କଳ୍ପ ପୂର୍ବରୁ ଏସବୁ କଥା ବୁଝିଥିଲେ ସେମାନେ ଭଲ ଭାବରେ ବୁଝିପାରିବେ। ତୁମେମାନେ ମଧ୍ୟ ଯେଉଁ ପ୍ରଦର୍ଶନୀ ଆଦି କରୁଛ ତାହା କିଛି ନୂଆ ନୁହେଁ। ଏସବୁ ଦ୍ୱାରା ହିଁ ତୁମେ ଅମରପୁରୀର ସ୍ଥାପନା କରୁଛ। ଭକ୍ତି ମାର୍ଗରେ ଦେବୀମାନଙ୍କର କେତେ ମନ୍ଦିର ଅଛି, ଏସବୁ ପୂଜାରୀ ପଣିଆର ସାମଗ୍ରୀ ଅଟେ, କିନ୍ତୁ ପୂଜ୍ୟ ହେବା ପାଇଁ କୌଣସି ସାମଗ୍ରୀ ନାହିଁ। ବାବା କହୁଛନ୍ତି ଦିନକୁ ଦିନ ତୁମକୁ ଗୁହ୍ୟ ଗୂଢ଼ ତତ୍ତ୍ୱ ବୁଝାଉଛି। ଆଗରୁ ଢେର ତତ୍ତ୍ୱ ସବୁ ତୁମ ପାଖରେ ଲିପିବଦ୍ଧ ହୋଇ ରହିଛି, ତାକୁ ଏବେ କ'ଣ କରିବ? ଏମିତି ପଡ଼ି ରହୁଛି। ବର୍ତ୍ତମାନ ତ ବାପଦାଦା ନୂଆ ନୂଆ ତତ୍ତ୍ୱ ସବୁ ବୁଝାଉଛନ୍ତି। ଆତ୍ମା କେତେ ଛୋଟ ବିନ୍ଦୁ, ସେଥିରେ ସମସ୍ତ ପାର୍ଟ ଭରି ହୋଇ ରହିଛି। କ'ଣ କହିଲେ ବାବା? ମହେନ୍ଦ୍ର ଭାଇ ବୁଝିଲେ? ଆପଣ କିଏ? ଆତ୍ମା। ଆତ୍ମାର ସାଇଜ ବିନ୍ଦୁ। ବିନ୍ଦୁ ଆତ୍ମାରେ କ'ଣ ସବୁ ଅଛି? ଅଭିନୟ ସବୁ, ଅଭିନୟ ସବୁ ଭରି ହେଇକି ରହିଛି। ଏଇ ତତ୍ତ୍ୱ ପୂର୍ବ ଖାତାରେ ନଥିବ, ପୁଣି ପୁରୁଣା ତତ୍ତ୍ୱକୁ ତୁମେ କ'ଣ କରିବ? ଅନ୍ତିମ ସମୟର ଫଳାଫଳ ହିଁ କାମରେ ଆସିବ। ଜୀବନ ସାରା କ'ଣ କଲ ବଡ଼ କଥା ନୁହେଁ, ଅନ୍ତିମ ସମୟର ଫଳାଫଳ କାମକୁ ଆସିବ। ଅଜାମିଲର ଉଦାହରଣ କାହିଁ ଦିଆଲା? ଜୀବନ ସାରା ସେ କିଛି ପୁଣ୍ୟ କରିନଥିଲା, କିନ୍ତୁ ମଲା ବେଳକୁ ରାମ ରାମ କହିକି ତାର ମୁକ୍ତି ହେଇଗଲା। ତ ବାବା କହିଲେ 83 ଜନ୍ମ କ'ଣ କଲ ଛାଡ଼, ଏଇଟା ଲାଷ୍ଟ ସମୟ। ଲାଷ୍ଟ ସମୟରେ ଆତ୍ମିକ ସ୍ଥିତି ରହିକି ବାବାଙ୍କୁ ୟାଦ କର। ତେବେ ସନ୍ତାନ ମାନେ କ୍ରମ ଅନୁସାରେ ପାଠ ପଢ଼ୁଛନ୍ତି। ବାବା କହୁଛନ୍ତି କଳ୍ପ ପୂର୍ବରୁ ମଧ୍ୟ ତୁମକୁ ଏହିପରି ଶୁଣେଇଥିଲି। କୌଣସି କୌଣସି ବିଷୟରେ ତଳ ଉପରେ ମଧ୍ୟ ହେଉଛନ୍ତି। ବେପାରରେ ମଧ୍ୟ ଗ୍ରହଚାରୀ ଆସିଥାଏ, ଅର୍ଥାତ୍ ଖରାପ ସମୟ ଆସିଥାଏ। ଏଥିରେ ହାର୍ଟ ଫେଲ୍ ହେବାର ନାହିଁ। କ'ଣ ବୁଝିଲେ? ବେପାରରେ ମଧ୍ୟ ବେଳେବେଳେ ଖରାପ ସମୟ ଆସୁଛି, ତଳ ଉପର ହେଉଛି, ମାତ୍ର ହାର୍ଟ ଫେଲ୍ ହେଇଯାଉନି, ଡରିଯାଉନି। ଏଇଟା ଏକା ଜୀବନ ନା କ'ଣ? କାଲି ମୋର ସେମିତି ହଁ, ବାବା ତମକୁ ଦେଖୁଥିଲେ କାଲି, ତମ କଥା ଶୁଣୁଥିଲେ, ସେଥିପାଇଁ ଏବେ ବସେଇ ପାଖରେ ବୁଝଉଛନ୍ତି। ବେପାରରେ ତଳ ଉପର ହେଲେ ହାର୍ଟ ଫେଲ୍ ହବାକୁ ହବନି। ପୁଣି ସଜାଗ ହୋଇ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ଜାଣିଲେ ଏମିତି କରିବା ନୁକସାନ ହେଲା, ଏବେ ସିନ୍ ନାହିଁ, କେମିତି କରି। ହାରିଲେ ଜିତିବା ନା। ହଁ, ହାରିଲେ ତ ଜିତିବା ରାସ୍ତା ଶିଖିବା। ହଁ ହଁ ଲାଭ ହଉଥିବ। ହଁ ହଁ ହଁ, ଠିକ। ଖାଲି ପଇସା ବିଡ଼ି। ଠିକ ଠିକ କଥା। ଆଜି ଦୁନିଆରେ ଯେ ବଡ଼ ବଡ଼ ନମ୍ବର 1 ବେପାରୀ ଧନବାନ, ସେମାନେ ଯେ ଛୋଟ ଲୋଅର ଲେଭେଲରୁ ଆଗ ଏତେ ଉଚ୍ଚକୁ ଯାଇଛନ୍ତି। ଆଉ ଯେ ଜନ୍ମର ଉଚ୍ଚ ସେ ସେତିରା ରହିଯାଇଛି, ଆଗକୁ ଯାଇନି। ଯେ ଜନ୍ମର ଲୋଅର ଗ୍ରେଡ୍ ସେ ହାୟର ଗ୍ରେଡ୍ ପଳଉଛି। ଆଉ ମଝି ମଝିଆ ଲୋକ ଯାହା ସବୁ ମଝି ମଝିଆ ଏରିଆ ମରିଯାଉଛନ୍ତି। ବୁଝା ପଡ଼ୁଛି ନା? ସେଥିପାଇଁ ହାର୍ଟ ଫେଲ୍ ହେବାର ନାହିଁ। ପୁଣି ସଜାଗ ହୋଇ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ମନୁଷ୍ୟ ଦେବାଲିଆ ହେଉଛନ୍ତି, ପୁଣି ଧନ୍ଦା ଆଦି କରି ବହୁତ ଧନବାନ ହୋଇଯାଉଛନ୍ତି। ଏଠାରେ ମଧ୍ୟ କେହି କେହି ବିକାରଗ୍ରସ୍ତ ହୋଇଯାଉଛନ୍ତି। ପୁଣି ବାବା କହୁଛନ୍ତି ଭଲ ଭାବରେ ପୁରୁଷାର୍ଥ କରି ଉଚ୍ଚ ପଦ ପାଅ। ଗୋଟେ ଏକ୍ଜାମ୍ପଲ୍ ଦେଲେ। ବେପାର ମଧ୍ୟ ଆପସେଟ୍ ହେଇଗଲେ, ତଳ ଉପରେ ହେଲେ ମଧ୍ୟ ଆଉଥରେ ବେପାର କରି ଛିଡ଼ା ହେଉଛନ୍ତି ନା। ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଲା ଭାବନି, ଆଉଥରେ ପୁରୁଷାର୍ଥ କରି ଆଗକୁ ବଢ଼। ପୁଣି ଥରେ ଉପରକୁ ଉଠି ଆରମ୍ଭ କରିବା ଉଚିତ। ବାବା କହୁଛନ୍ତି ତଳକୁ ଖସି ଯାଇଛ, ପୁଣି ଉପରକୁ ଚଢ଼ିବାକୁ ଚେଷ୍ଟା କର। ଏପରି ବହୁତ ଅଛନ୍ତି ଯେଉଁମାନେ କି ତଳକୁ ଖସିଗଲେ ମଧ୍ୟ ପୁଣି ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ବାବା କ'ଣ ମନା କରିବେ? ନା ନା, ତମ ପତିତ ହେଲେ, ତଳକୁ ଖସିଲେ ତମେ ଆଉ ପୁରୁଷାର୍ଥ କଲେ ହବନି କହୁଛନ୍ତି ବାବା? ନା, ବାବା ଜାଣିଛନ୍ତି ଏପରି ମଧ୍ୟ ବହୁତ ଆସିବେ। ବାବା କହେ ପୁରୁଷାର୍ଥ କର, ତେବେ କିଛି ନା କିଛି ସହଯୋଗୀ ତ ହୋଇଯିବେ ନା। ପୁରୁଷାର୍ଥ କଲେ ମାନେ ବାବା ଯଜ୍ଞରେ କିଛି ନା କିଛି ସହଯୋଗୀ ହେବେ ନା ନାହିଁ? ବାବା ଯଜ୍ଞରେ ସହଯୋଗୀ ହେଲେ ମାନେ ତାଙ୍କର ଭାଗ୍ୟ ବଦଳିବ ନା ନାହିଁ? ବାବା ଡ୍ରାମାର ପ୍ଲାନ୍ ଅନୁସାରେ ହିଁ କହିବେ। ବାବା କହି ଆଚ୍ଛା ପିଲାମାନେ, ଏବେ ମନ ତୃପ୍ତ ହେଇଗଲା, ବିକାରରେ ବହୁତ ଉବୁଟୁବୁ ହେଲ, ଏବେ ପୁନର୍ବାର ପୁରୁଷାର୍ଥ କର। ଶାନ୍ତି ଭଉଣୀ କ'ଣ କହିଲେ ବାବା? ପୁରୁଷାର୍ଥ କର, ବିକାର, ହଁ, ପୁରୁଷାର୍ଥ କର। ବାବାଙ୍କ ସହିତ ମିଶିବା ପାଇଁ କେତେ ଆସନ୍ତି। ବାବା କହୁଛନ୍ତି ବେହଦର ବାବାଙ୍କ କଥା ମାନିବନି, ପବିତ୍ର ହବନି। ବେହଦର ବାବା କହୁଛନ୍ତି ମୋ କଥା ମାନିବନି, ପବିତ୍ର ହବନି। ବାବା ନିଜକୁ ଆତ୍ମା ଭାବି ଆତ୍ମାକୁ କହୁଛନ୍ତି, ତେଣୁ ତୀର ନିଶ୍ଚିତ ଲାଗିବ। ଆତ୍ମାକୁ କହୁଛନ୍ତି ନା ବାବା, କା ମୁହଁକୁ ଦେହକୁ ଦେଖୁଛନ୍ତି ନା। ଧରିନିଅ ସ୍ତ୍ରୀକୁ ତୀର ଲାଗିଗଲା, ଅର୍ଥାତ୍ ଜ୍ଞାନକୁ ହୃଦୟଙ୍ଗମ କରିନେଲା, ତେବେ କହିବ ମୁଁ ପ୍ରତିଜ୍ଞା କରୁଛି ପୁରୁଷମାନଙ୍କୁ ଏଭଳି ତୀର ଲାଗୁନି। ପୁଣି ଆଗକୁ ଗଲେ ସ୍ତ୍ରୀମାନେ ତାଙ୍କୁ ମଧ୍ୟ ଉପରକୁ ଉଠାଇବାକୁ ଚେଷ୍ଟା କରି। ଏପରି ମଧ୍ୟ ବହୁତ ଆସୁଛନ୍ତି ଯାହାଙ୍କୁ ନିଜର ସ୍ତ୍ରୀ ଜ୍ଞାନରେ ନେଇ ଆସନ୍ତି। ମହେନ୍ଦ୍ର ଭାଇ, ଆପଣ କିଏ ଆଣିଲେ ଆପଣଙ୍କୁ ଜ୍ଞାନରେ? ଆପଣଙ୍କ ସ୍ତ୍ରୀ ଆଣିଲେ ନା ନାଇଁ? ଆଜି ବାବା ଆପଣଙ୍କୁ ଆସୁ କହୁଛନ୍ତି, ଭଲ ଶୁଣୁଥାନ୍ତୁ ଧ୍ୟାନ ଦେଇକିରି। ଏପରି ମଧ୍ୟ ବହୁତ ଆସନ୍ତି ଯାହାଙ୍କୁ ନିଜର ସ୍ତ୍ରୀ ଜ୍ଞାନରେ ନେଇ ଆସନ୍ତି। ତେଣୁ କହୁଛନ୍ତି ସ୍ତ୍ରୀ ମୋର ଗୁରୁ। କ'ଣ କହୁଛନ୍ତି? ସ୍ତ୍ରୀ ମୋର ଗୁରୁ। ମୁଁ ଏମିତି ବହୁତ ଭାଇ ଭଉଣୀମାନଙ୍କର ଅନୁଭବ ଶୁଣିଛି। ମା ମାନେ କହୁଥିବେ ମୁଁ ଯେତେବେଳେ ଜ୍ଞାନରେ ଚାଲିଲି, ପବିତ୍ର ହେଲି, ମୋ ସ୍ୱାମୀ ଉଠିଲେ ମୋ ପାଦଟା ଛୁଉଁଛନ୍ତି। ମୁଁ କହିଲି ନାଇଁ ନାଇଁ, ମୋ ପଦ କ'ଣ ଛୁଉଁଛ, ଛୁଅନି। ନାଇଁ, ତମେ ମୋର ଗୁରୁ, ତମେ ମୋତେ ଭଗବାନଙ୍କ ସହିତ ମିଶେଇଦେଲ, ତମେ ମୋର ଗୁରୁ। ବ୍ରାହ୍ମଣମାନେ ହାତଗଣ୍ଠି ପକାଇବା ସମୟରେ କହିଥାନ୍ତି ଇଏ ତୁମର ଗୁରୁ ଈଶ୍ୱର ଅଟନ୍ତି। ଏଠାରେ ବାବା କହୁଛନ୍ତି ତୁମର ଏକମାତ୍ର ବାବା ହିଁ ସବୁକିଛି ଅଟନ୍ତି। ଆକ୍ଚୁଆଲି ଏଠି ଆମ ସମସ୍ତଙ୍କ ଗୁରୁ କିଏ? ଶିବ ବାବା। ମୋର ତ ଏକମାତ୍ର ବାବା, ଦ୍ୱିତୀୟ କେହି ନାହାନ୍ତି। ନାଇଁ କି? ଯାହାର ସ୍ତ୍ରୀ ଶୂର୍ପଣଖା ପରି ହେଇଥିବ ସେ କ'ଣ କରିବ? ଗାଡ଼ି ଆଣ, ଚୁଡ଼ି ଆଣ, ସିନେମା ନିଅ, ନାଇଁ କି? ହଂକଂ ଚାଲ, ନେପାଳ ଚାଲ, ଭୋପାଳ ଚାଲ, ଯେତେ ପଇସା ହେଲେ ଖାଲି। ଆଉ ଯାହାର ସ୍ତ୍ରୀ ସୀତା ପରି ହେଇଥିବେ ହେ ରାମ, ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ। ଜଙ୍ଗଲକୁ? ହଁ ହଁ, ମୁଁ ଜଙ୍ଗଲରେ ରହି। ଆହୁରି ନେଇକିରି କାହା ସହିତ ମିଶେଇ ଦେବେ? ମୋର ତ ଏକମାତ୍ର ବାବା, ଦ୍ୱିତୀୟ କେହି ନାହାନ୍ତି। ସମସ୍ତେ ତାଙ୍କୁ ହିଁ ସ୍ମରଣ କରୁଛନ୍ତି। ସେଇ ଜଣଙ୍କ ସହିତ ହିଁ ଯୋଗ ଲଗାଇବାକୁ ହେବ। ଏଇ ଦେହ ମଧ୍ୟ ମୋର ନୁହଁ, ଏଇ ଦେହ ମଧ୍ୟ ମୋର ନୁହଁ। ମୋର ସର୍ବ ସମ୍ବନ୍ଧ କାହା ସହିତ? ବାବାଙ୍କ ସହିତ। अच्छा, मीठे मीठे सिकीलधे बच्चों प्रति मात पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते। फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ସଦି ଭଉଣୀ, କ'ଣ କହିଲେ ବାବା? ଧାରଣା ପାଇଁ ମୁଖ୍ୟ ସାର କହିଲେ, ଯଦି କୌଣସି ଗ୍ରହର ପ୍ରଭାବ ପଡ଼ୁଛି, ଅର୍ଥାତ୍ ବିଘ୍ନ ଆସୁଛି, ତେବେ ହତୋତ୍ସାହ ହୋଇ ବସିଯିବାର ନାହିଁ। ଯଦି କେଉଁ ଗ୍ରହର ପ୍ରଭାବ ପଡ଼ୁଛି, ବିଘ୍ନ ଆସୁଛି, ତାହେଲେ ହତୋତ୍ସାହ ହେଇକି ବସି ପଡ଼ିବାର ନାହିଁ। ପୁନର୍ବାର ପୁରୁଷାର୍ଥ କରି ବାବାଙ୍କ ସ୍ମୃତିରେ ରହି ଉଚ୍ଚପଦ ପାଇବାକୁ। ପୁରୁଷାର୍ଥ କଲେ ମଣିଷ କ'ଣ ନ କରିପାରିବ, ନାଇଁ କି? ପୁରୁଷାର୍ଥ କରିରେ ଉଚ୍ଚ ପଦ ପାଇବାର ଅଛି। ସେକେଣ୍ଡ, ନିଜର ସ୍ଥିତିକୁ ଯୋଗ ବଳ ଦ୍ୱାରା ଏପରି ମଜବୁତ କରିବାକୁ ହେବ, ଯାହାକି ମାୟାର କୌଣସି ତୁଫାନ ଆକ୍ରମଣ କରିପାରିବ ନାହିଁ। ନିଜର ସ୍ଥିତିକୁ ଯୋଗ ବଳ ଦ୍ୱାରା ଏମିତି ମଜବୁତ କରିବାର ଅଛି ଯେ ମାୟାର କୌଣସି ବି ତୁଫାନ ଆମକୁ ଯେମିତି ଆକ୍ରମଣ କରିପାରିବ ନାହିଁ। ରେ ନିଦ, ତୁ କ'ଣ କରୁଛୁ ଆସି ଏଇଠି? ତୁ ମୋର କିଛି କରିପାରିବୁନି, ନାଇଁ କି? ବିକାର ଗୁଡ଼ିକ ଠାରୁ ସର୍ବଦା ନିଜକୁ ଦୂରେଇ ରଖିବାକୁ ହେବ। କାହାଠୁ ନିଜେ ଦୂରେଇ ରଖିବା? ବିକାର ଠାରୁ ନିଜକୁ ସବୁବେଳେ ଦୂରେଇ ରଖିବା। ବରଦାନ: ସର୍ବଶକ୍ତିର ଲାଇଟ୍ ଦ୍ୱାରା ଆତ୍ମାମାନଙ୍କୁ ରାସ୍ତା ଦେଖାଉଥିବା ଚୈତନ୍ୟ ଲାଇଟ୍ ହାଉସ୍ ଭବ। ମୁଁ ଆତ୍ମା ଚୈତନ୍ୟ ଲାଇଟ୍ ହାଉସ୍। ମୋର କାମ କ'ଣ? ସର୍ବଶକ୍ତିର ଲାଇଟ୍। ମୁଁ ହେଉଛି ସର୍ବଶକ୍ତିର ଲାଇଟ୍। ଏ ସମାନ ଲେଖନ୍ତୁ, ମୁଁ ଆତ୍ମା ସର୍ବଶକ୍ତିର ଲାଇଟ୍। ସର୍ବଶକ୍ତିର ଲାଇଟ୍ ହେଇକିରି ଆତ୍ମାମାନଙ୍କୁ ରାସ୍ତା ଦେଖାଇବା ବାଲା ଚୈତନ୍ୟ ଲାଇଟ୍ ହାଉସ୍। ଯଦି ସର୍ବଦା ସ୍ମୃତି ରହିବ ଯେ ମୁଁ ଆତ୍ମା ବିଶ୍ୱ କଲ୍ୟାଣର ସେବା ଅର୍ଥେ ପରମଧାମରୁ ଅବତରିତ ହୋଇଛି। ମୁଁ ଆତ୍ମା ଅବତାର। ରାମ ଅବତାର, କୃଷ୍ଣ ଅବତାର, ପରଶୁରାମ ଅବତାର କହୁଛନ୍ତି ନା, ସେମିତି ମୁଁ ଆତ୍ମା ଅବତାର ନେଇଛି। କ'ଣ ପାଇଁ ନେଇଛି? ବିଶ୍ୱ କଲ୍ୟାଣ। ବିଶ୍ୱର କଲ୍ୟାଣ ପାଇଁ ମୁଁ ଅବତାର ନେଇଛି। ଏ ପିଲା ଛୁଆ ସମ୍ଭାଳିବା ପାଇଁ, ଘର ସମ୍ଭାଳିବା ପାଇଁ, ବାହା ହେବା ପାଇଁ ହେଇନି। କ'ଣ ପାଇଁ ଆସିଛି ଦୁନିଆକୁ? ବିଶ୍ୱର କଲ୍ୟାଣ କରିବା ପାଇଁ ମୁଁ ଆତ୍ମା ଏଠି ଅବତାର ନେଇଛି। ଆଜି ଯାଇ ଆମେ ଯାହା ବୁଝିଥିଲେ ତାହା କରୁଥିଲେ, କିନ୍ତୁ ଏବେ ଭଗବାନ ପାଖରେ ବସି ବୁଝାଉଛନ୍ତି। ଗୋଟେ କଥା ମନେ ରଖିବା, ମୁଁ ଏ ସଂସାରକୁ କ'ଣ ପାଇଁ, ଏ ଜନ୍ମଟା କାହିଁ ନେଇଛି, ଏ ଶରୀରଟା କ'ଣ ପାଇଁ ନେଇଛି? ବିଶ୍ୱର କଲ୍ୟାଣ କରିବା ପାଇଁ ଏ ଶରୀରଟା, ଏ ଜନ୍ମଟା ମୁଁ ନେଇଛି। ଯଦି ସର୍ବଦା ସ୍ମୃତିରେ ରହିବ ଯେ ମୁଁ ଆତ୍ମା ବିଶ୍ୱ କଲ୍ୟାଣର ସେବା ଅର୍ଥେ ପରମଧାମରୁ ଅବତରିତ ହୋଇଛି, ତେବେ ଯାହା ବି ସଂକଳ୍ପ କରିବ, ବାଣୀ ଶୁଣେଇବ, ସେଥିରେ ବିଶ୍ୱର କଲ୍ୟାଣ ଅନ୍ତର୍ନିହିତ ଥିବ। ଯାହା ବି ମୁଁ ଆତ୍ମା ପରମଧାମରୁ ଅବତାର ନେଇଛି ବିଶ୍ୱ କଲ୍ୟାଣ ପାଇଁ ଭାବିକି, ଏ ସ୍ଥିତିରେ ରହିକି ଯାହା ଭାବିବା, ଯାହା କହିବା, ଯାହା କରିବା, ସେଥିରେ ବିଶ୍ୱର କଲ୍ୟାଣ ଅନ୍ତର୍ନିହିତ ଥିବ ଏବଂ ଏହି ସ୍ମୃତି ଲାଇଟ୍ ହାଉସ୍ର କାର୍ଯ୍ୟ କରିବ। ଯେପରି ସ୍ଥୂଳ ଲାଇଟ୍ ହାଉସ୍ରୁ ଗୋଟିଏ ରଙ୍ଗର ଲାଇଟ୍ ବାହାରିଥାଏ, ସେହିପରି ତୁମର ଚୈତନ୍ୟ ଲାଇଟ୍ ହାଉସ୍ ଦ୍ୱାରା ସର୍ବଶକ୍ତି ରୂପୀ ଲାଇଟ୍ ଆତ୍ମାମାନଙ୍କୁ ପ୍ରତି ପାଦରେ ରାସ୍ତା ଦେଖାଇବାର କାର୍ଯ୍ୟ କରିବ। ସ୍ଥୂଳ ଲାଇଟ୍ ଲଗେଇଲେ ଯେଉଁ କଲର୍ ଲାଇଟ୍ ଲଗା, ରେଡ୍ ଲାଇଟ୍ ଲଗେଇଲେ ରେଡ୍ କଲର୍, ହ୍ୱାଇଟ୍ ଲାଇଟ୍ ଲଗେଇଲେ ହ୍ୱାଇଟ୍ କଲର୍ ମିଳୁଛି। ସେମିତି ଆମ ସମ୍ପର୍କରେ ଯିଏ ଆସିବ ତାକୁ ବାଘ ନିଶ ହୋ ନାଲା, କେତେଟା କଲର୍? ସାତଟା କଲର୍, ନାଇଁ କି? ସପ୍ତ ରଙ୍ଗର ସାତଟା କଲର୍। ଗୋଟେ ହ୍ୱାଇଟ୍ କଲର୍ରେ ସାତଟା ଯାକ କଲର୍ ଥାଉଛି ନା? ମୋ ଆତ୍ମା, ମୋର କଲର୍ କ'ଣ? ହ୍ୱାଇଟ୍। ଅଷ୍ଟ ଶକ୍ତି ହେଉଛି ଆଠଟା କଲର୍। ଆତ୍ମିକ ସ୍ଥିତିରେ ଯେତେବେଳେ ରହୁଛୁ, ଅଷ୍ଟ ଶକ୍ତିର କିରଣ ଆମେ ସମସ୍ତଙ୍କୁ ଦେଇପାରିବା। ଲାଇଟ୍ ଲଗେଇଲେ ଯେକୌଣସି ଜିନିଷ ଅନ୍ଧାରେ ସ୍ପଷ୍ଟ ଦେଖାଯିବନି, ଲାଇଟ୍ ଲଗେଇଦେଲେ ସ୍ପଷ୍ଟ ଦେଖାଯାଉଛି। ତ ସର୍ବଶକ୍ତିର ଲାଇଟ୍ର ସହଯୋଗ ସମସ୍ତଙ୍କୁ ଦେବା। ସେ ଆତ୍ମାମାନଙ୍କ ପାଖରେ କାହା ପାଖରେ ଶାନ୍ତି ନାହିଁ, କାହା ପାଖରେ ଖୁସି ନାହିଁ, କାହା ପାଖରେ ସନ୍ତୁଷ୍ଟ ନାହିଁ, ଶକ୍ତି ନାହିଁ। ଆଜି ବାବା ଅମୃତବେଳାରେ କ'ଣ କହିଲେ? ଫରିସ୍ତା ହେଇକିରି, ଫରିସ୍ତା ହେଇକିରି ସମସ୍ତଙ୍କୁ, କାହାକୁ ଶାନ୍ତି, କାହାକୁ ଖୁସି, କାହାକୁ ସନ୍ତୁଷ୍ଟତା, କାହାକୁ ଶକ୍ତିର, ଯାହାକୁ ଯେଉଁ ଶକ୍ତିର ଆବଶ୍ୟକତା, ଶକ୍ତି ଦେବାର ଅଛି, ଦାନ ଦେବାର ଅଛି, ଅଷ୍ଟ ଶକ୍ତିର ଦାନ। ଲାଇଟ୍ ହାଉସ୍। ମୁଁ ଆତ୍ମା ଲାଇଟ୍ ହାଉସ୍, ମୋତେ ଅଷ୍ଟ ଶକ୍ତିର କିରଣ ସମସ୍ତଙ୍କୁ ଦେବାର ଅଛି। ସ୍ଲୋଗାନ: ସ୍ନେହ ଏବଂ ସହଯୋଗ ସହିତ ଶକ୍ତି ସ୍ୱରୂପ ହୋଇଗଲେ ରାଜଧାନୀରେ ପ୍ରଥମ ନମ୍ବର ମିଳିଯିବ। ସ୍ନେହ ତ ଦେଉଛୁ, ସହଯୋଗ ତ ଦେଉଛୁ, କିନ୍ତୁ ଶକ୍ତି ସ୍ୱରୂପ ହେବାର ଅଛି। ଅର୍ଥ ଯେଉଁଠି ହଁ କହିବାର ଅଛି, ହଁ କହିବା, ଯେଉଁଠି ନାଇଁ କହିବାର ଅଛି, ସେଠି ନାଇଁ କରିବାକୁ ପଡ଼ିବ ନା ନାଇଁ? ସୀତା ଆଉ ରାବଣ କ'ଣ କହିଲା? କୋଉ ରୂପରେ ଆସିଲା? ବ୍ରାହ୍ମଣ ରୂପରେ ଆସିଲା। କ'ଣ କହିଲା? ଭିକ୍ଷାମ ଦେହି। ନାଇଁ କି? ତୁ ଯଦି ଭିକ୍ଷା ନ ଦେବୁ, ଗୋଟେ ସାଧୁ ତୋ ଦ୍ୱାର ପାଖରୁ ଆଜି ଖାଲି ହାତରେ ବାଉଡ଼ି ଯିବ। ନାଇଁ କି? ସୀତା ଗୋଟିଏ ଭୁଲ କଲେ। କ'ଣ କଲେ? ଲକ୍ଷ୍ମଣ ରେଖାରୁ ଗୋଡ଼ ବାହାର କରିଦେଲେ। ଯଦି ସୀତା ଲକ୍ଷ୍ମଣ ରେଖାରୁ ଗୋଡ଼ ବାହାର କରିନଥାନ୍ତେ, ରାବଣ ଯାଇପାରିଥାନ୍ତା ସେ ଭିତରକୁ? ରାବଣର ଏତେ ଶକ୍ତି ନାହିଁ ସେ ଗାର ଡେଇଁକି ସେ ଭିତରକୁ ଯିବା ପାଇଁ। ଆମେ ମଧ୍ୟ ଯଦି ମର୍ଯ୍ୟାଦା ଭିତରେ, ଶ୍ରୀମତ ଭିତରେ ରହିବା, ମାୟାର ଶକ୍ତି ଅଛି ଆମର କିଛି କ୍ଷତି କରିବା ପାଇଁ? କିନ୍ତୁ ଶ୍ରୀମତ କ'ଣ ଜାଣିକି ଶକ୍ତିଶାଳୀ ହେଇକି ରହିବାର ଅଛି। ଆମ ମନକୁ ଯେମିତି ଠିକ୍ ଲାଗୁଛି ସିନ୍ ଯଦି କରିବା, ସୀତା ପରି ରାବଣ ହାତକୁ ଯିବା। ଦୟା, ପ୍ରେମ, କ୍ଷମା, କରୁଣା କରିବା, କିନ୍ତୁ ଶ୍ରୀମତ ଅନୁସାରେ। ତା ପାଇଁ ଦରକାର କ'ଣ? ଶକ୍ତି। ଶକ୍ତି ଦରକାର। କ'ଣ ଦରକାର? ଶକ୍ତି ଦରକାର ଶ୍ରୀମତ ଅନୁସାରେ ଚାଲିବା ପାଇଁ। ତେଣୁ ସ୍ନେହ ଏବଂ ସହଯୋଗ ସହିତ ଶକ୍ତି ସ୍ୱରୂପ ହୋଇଗଲେ ରାଜଧାନୀରେ ପ୍ରଥମ ନମ୍ବର ମିଳିଯିବ। ଅବ୍ୟକ୍ତ ଇଶାରା: ଏବେ ସମ୍ପନ୍ନ ବା କର୍ମାତୀତ ହେବାର ତୀବ୍ର ଇଚ୍ଛା ପ୍ରକଟ କର। ଯେପରି କର୍ମ କରିବା ସ୍ୱାଭାବିକ ହୋଇଗଲେଣି, କାମ କରିବା ସ୍ୱାଭାବିକ ନା ନାହିଁ? ସେହିପରି କର୍ମାତୀତ ହେବା ମଧ୍ୟ ସ୍ୱାଭାବିକ ହେଇଯାଅ। କାମ କରିବା ଯେମିତି କହିବାଟା ସ୍ୱାଭାବିକ ହେଲାଣି, ସେମିତି ଏବେ ଟିକେ କରିବାଟା ଗମ୍ଭୀର ରୁହ। କହିବାଟା ଯେମିତି ସହଜ, ଏବେ ଗମ୍ଭୀର ରୁହ। ସେମିତି କାମ କରିବାଟା ଯେମିତି ସହଜ ହେଲା, ଏବେ ସେମିତି ଗମ୍ଭୀର ରହିବା ପ୍ରାକ୍ଟିସ୍ କରିବା। ବାବା କ'ଣ କହିଲେ? କର୍ମାତୀତ ହବାଟା ମଧ୍ୟ ସ୍ୱାଭାବିକ ହଉ। ସ୍ୱାଭାବିକ, ନ୍ୟାଚୁରାଲ। ଅଶାନ୍ତି ହବାଟା ଯେମିତି ନ୍ୟାଚୁରାଲ ହେଇଗଲାଣି, ସେମିତି ଶାନ୍ତିଟା ନ୍ୟାଚୁରାଲ ହଉ। ରୋଗଟା ଯେମିତି ନ୍ୟାଚୁରାଲ ହେଲାଣି, ନିରୋଗୀଟା ସେମିତି ନ୍ୟାଚୁରାଲ ହବାର ଅଛି। କର୍ମ ମଧ୍ୟ କରୁଥା ଏବଂ ଯୋଗଯୁକ୍ତ ସ୍ଥିତି ମଧ୍ୟ ରହିଥାଅ। କର୍ମ ମଧ୍ୟ କରୁଥ, ସ୍ଥିତି ମଧ୍ୟ ଯୋଗଯୁକ୍ତ ରହୁ। ଯେଉଁମାନେ ସର୍ବଦା କର୍ମଯୋଗୀ ସ୍ଥିତିରେ ରହିଥାନ୍ତି, ସେମାନେ ସହଜରେ କର୍ମାତୀତ ହୋଇପାରିବେ। ଏ କର୍ମ କଲାବେଳୁ ବାବା ୟାଦରେ କରିବ, ତାର ସ୍ଥିତି ମଧ୍ୟ ସହଜରେ କର୍ମାତୀତ ସ୍ଥିତି ହେଇଯିବ। ତେଣୁ ଯେବେ ଇଚ୍ଛା କର୍ମ କରିବାର ସ୍ଥିତିକୁ ଆସିଯାଅ, ଯେବେ ଇଚ୍ଛା କର୍ମଠାରୁ ନ୍ୟାରା ହୋଇଯାଅ। ହେଲା, ଇଚ୍ଛା କଲେ କର୍ମ କଲେ, ପୁଣି ଇଚ୍ଛା କଲେ ନିଆରା ହେଇଗଲେ। ଏଇ ଅଭ୍ୟାସ କର୍ମ କରିବା ସମୟରେ ମଝିରେ ମଝିରେ କରୁଥାଉ। ସେଥିପାଇଁ ଆମର ଟ୍ରାଫିକ୍ କଣ୍ଟ୍ରୋଲ, ଆମେ ସବୁ ଭୁଲି ଯାଉଛେ ନା, ସେଥିପାଇଁ ଟ୍ରାଫିକ୍ କଣ୍ଟ୍ରୋଲ ରଖାହେଇଛି ଯେ ଟ୍ରାଫିକ୍ କଣ୍ଟ୍ରୋଲ ସମୟରେ ଯେତେ ଯାହା କର୍ମ କରୁଥା, ଟ୍ରାଫିକ୍ କଣ୍ଟ୍ରୋଲ ଗୀତ ବାଜିଲା ମାନେ ସବୁ ଛାଡ଼, ଚୁପଚାପ ସାଇଲେଣ୍ଟ ବାବାଙ୍କର ୟାଦରେ ରୁହ। ଏ ଅଭ୍ୟାସ ଆମକୁ ନିହାତି ଆବଶ୍ୟକ, କାରଣ ବହୁତ କାଳର ଅଭ୍ୟାସ ହିଁ ଅନ୍ତିମ ସମୟରେ ଆମକୁ କାମକୁ ଆସିବ। ଯମ କହିବ କି ମୁଁ ଆସୁଛି କବାଟ ବାଡ଼େଇକିରି, କାମ ସରିଲା କି ଭଉଣୀ, ଆସି ଏଥର ଯିବ ମୋ ସହିତ, ଏମିତି ପଚାରି ଆସିବ ଯମ। କେଉଁ କାମ କରୁଥିବ, କେତେବେଳେ ଟେକି ଧରିକି ପଳେଇବ। जो होगा अचानक होगा। ହଁ, କାଳ କାଉ ଖାଉଛି କି? ବାବା କାଲି ମୁରଲୀ କ'ଣ କଲେ? କାଉ କାଳ ଖାଉଛି କି? ଯୋଉ ଆତ୍ମା ଯେତେବେଳେ ତ ଯିବାର ଟାଇମ୍ ଆସିବ, ସେ ଚାଲିବ। ଆଉ ହେଲେ ଆମେ ଜାଣିନି କେତେବେଳେ ଯିବା, ବାବା ଜାଣିଛନ୍ତି। ସେଥିପାଇଁ ଟିକେ ଟାଇମ୍ କାଢ଼, ଯୋଗ କର, ଟିକେ ଟାଇମ୍ କର, ମୁରଲୀ ଶୁଣ, କର ଶୁଣ, କର ଶୁଣ। କାହିଁ କହୁଛନ୍ତି? କାହିଁ କହୁଛନ୍ତି? ଲାଷ୍ଟ ଜନ୍ମ, ଅନ୍ତମତି ସଗତି। ସଗତି। ବାବା ୟାଦରେ ଯଦି ସର ଛେଡ଼ିଆ, ନାରାୟଣ ଯୋନିରେ ଜନ୍ମ ନେବା, ନଥିଲେ ନର୍କର, ରୌରବ ନର୍କରେ ଅଜାମିଲ ପରି ପାପୀମାନଙ୍କ ସହିତ ଏମିତି ହିଁ ଘାଣ୍ଟି ହେଉଥିବା ଆଉ ସମସ୍ତ ନାଁରେ କମ୍ପ୍ଲେନ୍ ଆସୁଥିବ। ସେଥିପାଇଁ କାହାକୁ ଦେଖନି, ପୁରୁଷାର୍ଥ କରି ମୁଁ କେମିତି ସମ୍ପୂର୍ଣ୍ଣ ହେବି। ତେଣୁ ଆଜି ସ୍ୱମାନ କ'ଣ ନେବା? ମୁଁ ଆତ୍ମା ଚୈତନ୍ୟ ଲାଇଟ୍ ହାଉସ୍, ସର୍ବଶକ୍ତିର ଲାଇଟ୍। ମୋ ଆତ୍ମା ସର୍ବଶକ୍ତିର ଲାଇଟ୍, ମୋ ଆତ୍ମା ଚୈତନ୍ୟ ଲାଇଟ୍ ହାଉସ୍, ନାଇଁ କି? ଆଉ କ'ଣ ସ୍ୱମାନ ନେବା? ମୋ ଆତ୍ମା ଆଉ କିଛି ସ୍ୱମାନ ନାହିଁ। କର୍ମ ଯୋଗୀ, ମୋ ଆତ୍ମା କର୍ମ ଯୋଗୀ। କ'ଣ କହିଲେ? ଓମ୍ ଶାନ୍ତି।